नमस्कार दर्शक बंधु, मु तपन। देशरे जदियो दैनिक कोरोना संक्रमण संख्या सामान्य ह्रास पाई, हेले मृत्यु संख्या रे ब्रेक लागी पारुनी। लगातार किछि दिन धरी देशरे प्रतिदिन 4000 अधिक कोरोना आक्रांतंकर मृत्यु घटुछि। या छड़ा लोक माने कोरोना टेस्ट कराइबा पई असुविधार सम्मुखीन हेउथबा देखिबा मिलुछि। अधिक संक्रमित चिन्हट सहित टेस्ट रिपोर्ट आसिबारे मध्यम विलंब हेउथबा नजर कु बियासुछि। कोरोना महामारी सारा देश में काय विस्तार करी चली बेले पुणी एक नुआ रोग ब्लैक फंगस आसी, एवं ब्लैक फंगस परे एबे व्हाइट फंगस मध्य आसीगला। उभय ब्लैक एवं व्हाइट फंगस वर्तमान समस्त को निज कबल को धीरे धीरे नेवा आरंभ कले। भूताणु अनेक लोक संक्रमित तेरे यार ब्लैक फंगस और व्हाइट फंगस को यदि आम देखा आ भितर ब्लैक फंगस को महामारी भाव में घोषणा करने को समस्त राज्य सरकार को केन्द्र सरकार कहने सूचना मिली। दिनकू दिन देश में ब्लैक फंगस रोगी संख्या बढ़िबारे लगी। एमध्य 6 राज्य सरकार ब्लैक फंगस रोग को महामारी घोषणा कर सारी। ओडिशा समेत राजस्थान, हरियाणा, गुजरात, तमिलनाडु सरकार यहाँ महामारी भाव में घोषणा कर। तबे कोरोना एवं ब्लैक फंगस महामारी संपर्क में आज आम अधिक आलोचना करिबा, एवं व्हाइट फंगस रोगी वर्तमान कौन से संपर्क में मध्य आलोचना करिपारिबा। आपण आपणकर मतामत कौन रही से आमको आपणकर प्रश्न पचारिपारे। आम सहित विशेषज्ञ डाक्तर आम सहित जोड़ी हे, सहित आपण आलोचना भी करें। तेज आम नंबर टी आप टीवी स्क्रीन डिस्प्ले हो, नंबर टी कही रखुच्छी 01207153070। ए नंबर रे आपण कॉल करिकी आमर विशेषज्ञ मध्य आ किछि समय परे आम सहित जोड़ी हेबे, तांको सहित मध्य आपण आलोचना करि पारिबे। आज जदि आजिर रिपोर्ट देखिबा, गत 24 घंटा मध्य रे आम राज्यरु आज 11000 रु अधिक संक्रमित चिन्हट होती। आम देखा यह क्रम जब आम नजर पकाइबा राज्य में वर्तमान जो संक्रमण संख्या रही प्लाटो स्टेज रही, थरे ऊर्ध्वगामी होगापर ता समांतर रेखा रे वर्तमान आग को बढ़ुची। तेरे ए दिगरे आलोचना करवा आम सहित अच्छा डॉक्टर विश्वजित नंद, आम सहित अच्छा स्वास्थ्य विशेषज्ञ डॉक्टर विश्वजित नंद आम से जोड़ी होती, और डॉक्टर प्रदीप कुमार देवता मध्य आम से जोड़ी होती, वरिष्ठ चिकित्सक आम सहित अच्छा। सर आपको स्वागत करुच्छे जी ओडिशा को। डॉक्टर देवता, प्रथम आपंठर गोटे कथा जानापी चाहेबू, कोरोना महामारी सहित आम तो लगातार भाव में लड़े कर चलीचु, किंतु ये लड़े करने भितर वर्तमान आहु दुईटी रोग वर्तमान समस्त सामना को आसी। हुए तो ये रोग आगुरु थिला, किंतु यार प्रभाव एवं यह किभली भाव में सांघातिक तार प्रभाव छाड़ी पारे एवं लोक मान जीवन को केते विपद को ठेली दे पारे ताहा के भी जानी नथिले। गोटे हूँ प्रथम तो बाहर थिला ब्लैक फंगस, जहाँ को वर्तमान महामारी भाव में घोषणा कर सारे, पाखापाखि 5 रु 6 राज्य महामारी भाव में घोषणा कर सारे ब्लैक फंगस को। एबे व्हाइट फंगस आसला, प्रथम तो लोक मान भितर गोटे साधारण प्रश्न वर्तमान आसूची, प्रथम थिला ब्लैक फंगस एबे ही व्हाइट फंगस। व्हाइट फंगस एवं ब्लैक फंगस भितर पार्थक्य कौन रही ना दुईटी जाक ही सामान? देखो जमती आमर टिके इम्यूनिटी लो रहे, तापरे शरीर टिके असुस्थ रहे, आम निज को थका हेला भलिया जमती अनुभव करू, से गुडा तो क्रोन रही लंबा काश हवा ये गुडा रही। बट ता सांगरे ये जो आसला ब्लैक फंगस और व्हाइट फंगस, से दीटा डिफरेंट टाइप ऑफ फंगस, सेतरे दीटा डिफरेंट फंगस डिफरेंट टाइप ऑफ फंगस, तो सेतरे आमे ए दीटा काहे की हैला बे इतने संख्या रे काही देखा जाय, से सब गो बड़ा प्रश्न। तार भी किछिटा माने कारण जणा पडुछि जणा पडि जाय छि, तार मेन हैला कि कोविड रे हैला बेले जो ट्रीटमेंट गुडा कामे दउ छु, जेमति स्टेरॉइडटा हैला के निजो हिसाब रे लंबा दिन पर्यंत बहुत दिन पर्यंत एंटीबायोटिक भी खाउछंती, तो ए स्टेरॉइड हैला। तापर गोटे जिंस अछि कि जो कोविड रे समस्त ऑक्सीजन कंसंट्रेशन मेंटेन करो कहले, जो माने डायबिटिक रोगी तांकर सुगर लेवल को बेसी ध्यान दिया गला नै, जोटा के देबा कथा दोचंती हॉस्पिटल गुडा के दियंती, किंतु बहुत जगह रे जेटा हेई पारु नै बोधे। तो सुगर टा जदि बहुत हाई रहइबो, तापर किछि रोगी अछंती जो माने के ऑलरेडी कैंसर पेशेंट हले, ऑटो इम्यून डिजीज गुडा को से माने इम्यूनो सप्रेसेंट जिमते स्टेरॉइड आ गुडा मेडिसिन अछि से माने खाउ थांती रेगुलर, तांकू भी कोविड हला।
ତ ଏଇ ମାନେ ହେଲେ ଆମର ହାଇ ରିସ୍କ ପେସେଣ୍ଟ ଗୁଡାକ ଯୋଉଥିରେ କି ଏଇଟା ଦେଖାଯାଉଛି ଏଇ ଫଙ୍ଗାଲ ଇନଫେକ୍ସନଟା, ଏଇଟା ବ୍ଲାକ୍ ଫଙ୍ଗସ୍ ହଉ କି ହ୍ୱାଇଟ୍ ଫଙ୍ଗସ୍ ହଉ, ଆଉ ବ୍ଲାକ୍ ଫଙ୍ଗସ୍ ପରେ ଆସିଲା ହ୍ୱାଇଟ୍ ଫଙ୍ଗସ୍ ଏମିତି କିଛି ନାହିଁ। ବ୍ଲାକ୍ ଫଙ୍ଗସ୍ ମାନେ କେସ୍ ଗୁଡାକ ଦେଖିଛନ୍ତି ତା ସାଙ୍ଗରେ ସାଙ୍ଗରେ କେଣ୍ଡିଡ଼ା ଇନଫେକ୍ସନ୍ ଯୋଉ ହ୍ୱାଇଟ୍ ଫଙ୍ଗସ୍ କହୁଛନ୍ତି ଏଇଟା ବି ଦେଖାଯାଏ କମନଲି। କେଣ୍ଡିଡ଼ା ବେଶୀ କମନ୍, ଯୋଉଟା ଆପଣ ହ୍ୱାଇଟ୍ ଫଙ୍ଗସ୍ କହୁଛନ୍ତି ଏଗୁଡ଼ାକ ରୁଟିନ୍ଲି ବି ବହୁତ ସମୟରେ ଦେଖାଯାଏ ଏଇ ପେସେଣ୍ଟ ମାନଙ୍କରେ ହେଲା। ତ ସେଇଥିପାଇଁ ଆମେ ଯୋଉ ହଜାର ହଜାର ଲୋକ ଲକ୍ଷ ଲକ୍ଷ ଲୋକ ଟ୍ରିଟମେଣ୍ଟ ହେଲେ ତା ଫଳରେ ୟାର ସଂଖ୍ୟାଟା ଏବେ ଆମକୁ ବେଶୀ ବଢିକି ଦେଖାଯାଉଛି। ତ ତାର ଆମେ ପ୍ରିଭେନ୍ସନରେ ମନ ଇଚ୍ଛା ନିଜେ ମେଡିସିନ ଖାଇବାନି, ମୋର ଡାକ୍ତର କମ୍ୟୁନିଟି ତାଙ୍କୁ ବି ଅନୁରୋଧ, ଯଦି ଦରକାର ପଡୁଛି ଆମେ ଷ୍ଟିରଏଡ୍ ବି ଦେବା, ସବୁ ମେଡିସିନ ଦେବା, କିନ୍ତୁ ଯଦି ଦରକାର ପଡୁଥାଏ ଅନନେସେସରି ଲୋକ ଗୁଡାକ ବହୁତ ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ସ ବି ଖାଉଛନ୍ତି, କାଶ ହଉଛି ନା ଆଣ୍ଟିବାୟୋଟିକ୍ସ ଖାଇଦେବା, ସେ ନିଜେ ନିଜେ ଖାଇଦଉଛନ୍ତି, ଲୋ ଡାକ୍ତର ମାନଙ୍କୁ ପଚାରୁନାହାନ୍ତି, ନିଜେ ନିଜେ ଆଣ୍ଟିବାୟୋଟିକ୍ସ ଗୁଡା କିଣି ଆଣିଲେ ଖାଇଦେଲେ। ତ ବହୁତ ଲୋକଙ୍କର ସେ ଭିତରେ ଯେମିତି ଓଡ଼ିଶାରେ ଡାଇବେଟିସଟା ବହୁତ କମନ, ବହୁତ କମନ, ତ ସେଇ ଗୁଡାକ ରୋଗୀମାନଙ୍କୁ ଏଇଟା ମୋଷ୍ଟଲି ଏଫେକ୍ଟ କରୁଛି। ସତର୍କ ରହିବା ପାଇଁ ପଡିବ, ମନ ଇଚ୍ଛା ଔଷଧ ଖାଇପାରିବା ନାହିଁ ନିଶ୍ଚିତ ଭାବରେ। ଆମ ସହିତ ଡକ୍ଟର ବିଶ୍ୱଜିତ ନନ୍ଦ ମଧ୍ୟ ଅଛନ୍ତି। ଡକ୍ଟର ନନ୍ଦ, ଆପଣଙ୍କଠାରୁ ମଧ୍ୟ ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଡକ୍ଟର ଦେବତା ମଧ୍ୟ କହୁଥିଲେ ଯେ ବ୍ଲାକ୍ ଫଙ୍ଗସ୍ ଏବଂ ଯେଉଁଭଳି ଭାବରେ ବ୍ଲାକ୍ ଫଙ୍ଗସ୍ର ଯେଉଁଭଳି ବିଶେଷ ସ୍ୱଭାବରେ ଯଦି ଆମେ ଦେଖିବା, ଆଗରୁ ମଧ୍ୟ ରୋଗ ଥିଲା, ବର୍ତ୍ତମାନ ଏ ରୋଗ ଯେହେତୁ ଧୀରେ ଧୀରେ ମାତ୍ରା ତା'ର ବଢ଼ାଉଛି, ଲୋକମାନଙ୍କ ଭିତରେ ଇମ୍ୟୁନିଟି ସିଷ୍ଟମ୍ ଟିକିଏ ମଧ୍ୟ ଡାଉନ୍ ରହୁଛି, ଯେହେତୁ କରୋନା ସମୟ ରହିଛି, ଲୋକମାନେ ଅଧିକାଂଶ ସମୟ ମାସ୍କ ପିନ୍ଧୁଛନ୍ତି, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକମାନେ କିଭଳି ଏହାଠାରୁ ଦୂରେଇ ରହିବେ। ଯଦି ଆମେ ଦେଖିବା ଟ୍ରିଟମେଣ୍ଟ ତ କରୁଛନ୍ତି ଲୋକମାନେ, କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି, କରୋନା ଠାରୁ ସଂକ୍ରମିତ ହେବା ପରେ ଏ ବ୍ଲାକ୍ ଫଙ୍ଗସ୍ ତାଙ୍କୁ ପୁଣି ଆକ୍ରାନ୍ତ କରିଦେଉଛି, ଏହାଠାରୁ ଦୂରେଇ କିଭଳି ରହାଯାଇପାରିବ, ବ୍ଲାକ୍ ଫଙ୍ଗସ୍ ହେବନି କିଭଳି, କିଭଳି ଟ୍ରିଟମେଣ୍ଟ କଲେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ହେବ ନାହିଁ ଗୋଟିଏ ରୋଗୀ? ଦେଖନ୍ତୁ, ବ୍ଲାକ୍ ଫଙ୍ଗସ୍ ଫଙ୍ଗାଲ ଇନଫେକ୍ସନ ପାଇଁ ଆଜ୍ଞା ଗୋଟେ କାରଣ ସବୁବେଳେ ଦରକାର ହୋଇଥାଏ। ଆଜ୍ଞା, ବଡିର ନିଜର ଇମ୍ୟୁନିଟି ଡାଉନ୍ ରହିବ, ସୁଗର ସୁଗର ହାଇ ରହିବ, ସେଇ ସେଇ ସବୁ ଜିନିଷ ହେଲେ ଆମର ଫଙ୍ଗାଲ ଇନଫେକ୍ସନ ଅଧିକା ହୋଇଥାଏ। ମୋର ଅଡିଓଟା ଟିକେ ଇକୋ ହଉଛି, ଆଉ ଥରେ ପ୍ୟାଚ୍ କଲେ ବେଟର ହୁଅନ୍ତୁ। ନାଇଁ ସାର୍, ଆମକୁ ଠିକ୍ ଶୁଭୁଛି, ଆପଣ ଯାହା କହୁଛନ୍ତି ଆମକୁ ପୁରାପୁରି କ୍ଲିୟର ଶୁଭୁଛି ସାର୍। ଆଜ୍ଞା, ଠିକ୍ ଅଛି। ତେଣୁକରି ଆମେ ପ୍ରଥମ ଜିନିଷ ହେଲା ଓଭର ଟ୍ରିଟମେଣ୍ଟ ଅଫ ଷ୍ଟିରଏଡ୍ସ ବନ୍ଦ କରିବା, ଆଣ୍ଡ ଓଭର ଟ୍ରିଟମେଣ୍ଟ ଅଫ ଆଣ୍ଟିବାୟୋଟିକ୍ସ ବନ୍ଦ କରିବା। ନର୍ମାଲି ଯେତେବେଳେ କୌଣସି ଲୋକ କୋଭିଡରେ ଡିଟେକ୍ଟ ହଉଛି କିମ୍ବା କୋଭିଡ ସିମ୍ପଟମ୍ସ ହଉଛି, ସେତେବେଳେ କଣ କରୁଛେ ଆମେ, ତାଙ୍କୁ ଓଭର ଟ୍ରିଟମେଣ୍ଟ ଅଫ ଷ୍ଟିରଏଡ୍ କରୁଛେ। ଯେତେବେଳେ ଷ୍ଟିରଏଡ୍ ଟ୍ରିଟମେଣ୍ଟ କରୁଛେ ସେତେବେଳେ ଆମର ପ୍ରୋବ୍ଲେମ ହଉଛି ଯେ ଆମେ ସୁଗର ବି ପ୍ରପରଲି କଣ୍ଟ୍ରୋଲ କରିପାରୁନେ। ତେଣୁକରି ସୁଗର କଣ୍ଟ୍ରୋଲ ଇଜ୍ ମଷ୍ଟ। ଓଭର ଟ୍ରିଟମେଣ୍ଟ ଅଫ ଷ୍ଟିରଏଡ୍ସ ଆମେ ନେବା ନାହିଁ, ଓଭର ଟ୍ରିଟମେଣ୍ଟ ଅଫ ଆଣ୍ଟିବାୟୋଟିକ୍ସ ଆମେ ପ୍ରିଭେଣ୍ଟ କରିବା, ଆଉ ହେଲା ପ୍ରପର ଟାଇମଲି ମ୍ୟାନେଜମେଣ୍ଟ। ଯଦି ଆମେ ଜଲ୍ଦି ଟ୍ରିଟମେଣ୍ଟ କରିବା କୋଭିଡ୍ର, ତାହେଲେ କ'ଣ ହବ ନା ଆମକୁ ଷ୍ଟିରଏଡ୍ର ରିକ୍ୱାୟାରମେଣ୍ଟ କମ୍ ରହିବ ଏବଂ ଆମର ଫଙ୍ଗାଲ ଇନଫେକ୍ସନର ଚାନ୍ସେସ୍ କମିବ ନିଶ୍ଚିତ ଭାବରେ। ଡକ୍ଟର ଦେବତା ଯାହା କହୁଛନ୍ତି ଡକ୍ଟର ନନ୍ଦ, ଯେ ଯଦି ଆମେ ଷ୍ଟିରଏଡ଼ର ମାତ୍ରାଧିକ ବ୍ୟବହାର କରାଯାଉଛି, ଯଦି ଆମେ ଦେଖିବା କେବଳ ଷ୍ଟେରଏଡ଼ର ହିଁ ମାତ୍ରାଧିକ ବ୍ୟବହାର କଲେ ବ୍ଲାକ୍ ଫଙ୍ଗସ୍ ଆଟାକ୍ ବା ବ୍ଲାକ୍ ଫଙ୍ଗସ୍ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ବଢ଼ୁଛି କି, ଆ ଉପରେ ଆପଣ କ'ଣ କହିବେ? ହଁ, ସେଟା ଗୋଟେ ମେଜର କଜ୍, ମାନେ ଷ୍ଟିରଏଡ୍ ଅନରେଗୁଲେଟେଡ୍ ଷ୍ଟିରଏଡ୍ ଟ୍ରିଟମେଣ୍ଟ ମୁଁ କହିବି, ଯୋଉଟାକି ମାନେ ଡାକ୍ତରଙ୍କ ପରାମର୍ଶ ବାହାରେ ବି ଲୋକ ନିଜେ ନିଜେ ବି ଷ୍ଟିରଏଡ୍ ଖାଇ ପକାଉଛନ୍ତି। ଷ୍ଟିରଏଡ୍ କୋଭିଡରେ ଦିଆ ହେବ ନିଶ୍ଚୟ, ସେଟା ଗୋଟେ ମେଡିସିନ ଯୋଉଟାକି ପର୍ଟିକୁଲାର କଣ୍ଡିସନରେ, କୋଭିଡ ଇନଫେକ୍ସନର ପର୍ଟିକୁଲାର କଣ୍ଡିସନରେ ତାକୁ ଦିଆ ହୁଏ, ଆଉ ସେଥିରେ ଲୋକଙ୍କୁ ରୋଗୀଙ୍କୁ ଭଲ ବି ହୁଅନ୍ତି, ସେଇଟା ଅଲରେଡି ପ୍ରୁଭନ୍ ସାଇଣ୍ଟିଫିକଲି। ବାକି ମେଡିସିନ ଅପେକ୍ଷା ଷ୍ଟିରଏଡ୍ଟା ଡେଫିନେଟ୍ ୟୁଜ୍ କରାଯାଇପାରେ କୋଭିଡରେ, କିନ୍ତୁ ସବୁ ପେସେଣ୍ଟ ମାନଙ୍କ ପାଇଁ ନୁହଁ।
ଏଇଟା ଲିମିଟେଡ୍ ପେସେଣ୍ଟ ମାନଙ୍କ ପାଇଁ ଯୋଉଥିରେ କି ଇଣ୍ଡିକେସନ ଅଛି ସେଇଥିରେ ଖାଲି ଦିଆ ହୁଏ, ଡକ୍ଟର ମାନେ ସେଇଥିରେ କେବଳ ପ୍ରେସ୍କ୍ରାଇବ୍ କରନ୍ତି। କିନ୍ତୁ ସେଇଟା ଯଦି ଅନରେଗୁଲେଟେଡ୍ ମାନେ ବହୁତ ଦିନ ଦେଲେ, ଡୋଜ୍ର କିଛି କଣ୍ଟ୍ରୋଲ ରହିଲାନି, ଡୋଜ୍ ବି ତାର ସ୍ପେସିଫିକ୍ ଅଛି, କେତେ ମେଡିସିନ ଖାଇବେ, କେତେ ଦିନ ପର୍ଯ୍ୟନ୍ତ ଖାଇବେ, କେମିତି ତାକୁ ମନିଟର କରାଯିବ, ତା ସାଙ୍ଗକୁ ସୁଗର ମନିଟରିଂ ସମସ୍ତଙ୍କୁ କରାଯାଏ ଯୋଉମାନେ ଷ୍ଟେରଏଡ୍ରେ ରହନ୍ତି, ଟିକେ ହାଇ ଡୋଜ୍ ଦିଆ ହୁଏ ଏଥିରେ, ସେଥିପାଇଁ ସୁଗର ମନିଟରିଂ ନିହାତି ଦରକାର ଲୋକଙ୍କର। ପ୍ଲସ୍ ଯୋଉମାନଙ୍କର ଡାଇବେଟିସ୍ ଅଛି ତାଙ୍କର ତ ବହୁତ ଜରୁରୀ, ଆଉ ସେମାନଙ୍କର ଯୋଉ ସୁଗର ପରିମାଣଟା ବ୍ଲଡ୍ରେ କଣ୍ଟ୍ରୋଲ କରି ରଖିବାକୁ ହବ ନିଶ୍ଚୟ ଏଇ ଟ୍ରିଟମେଣ୍ଟ ଟାଇମ୍ରେ, ନହେଲେ ସେମାନେ ଅନରେଗୁଲେଟେଡ୍ ହେଲେ। ଆଉ ତା ସାଙ୍ଗରେ ଆଣ୍ଟିବାୟୋଟିକ୍, ଏଇ ଦୁଇଟା ଜିନିଷ ସେଥିରେ ତ ଆମର ମେନଲି ଏଇ କୋଭିଡ ପରେ ପରେ ଯୋଉ ଏଇ ଦେଖାଯାଉଛି ମାତ୍ରାଧିକ ପରିମାଣରେ ଏଇ ଆମର ମ୍ୟୁକରମାଇକୋସିସ୍ ହଉ କି କ୍ୟାଣ୍ଡିଡିଆସିସ୍ ହଉ, ଏଇଟା ସେଇଥିପାଇଁ ହଉଛି। କିନ୍ତୁ ଟ୍ରିଟମେଣ୍ଟ ଆମେ ପୁରା ଷ୍ଟେରଏଡ୍ ନ ଦେବା ଏମିତି ନୁହଁ, ଯାହାକୁ ଦିଆହବ ଯେତିକି ଲାଇଫ୍ ସେଭିଂ, ତ ଷ୍ଟେରଏଡ୍ ଯୋଉଥିରେ ଦରକାର ନିଶ୍ଚୟ ଦିଆହବ, ଠିକ୍ ପରିମାଣରେ ଦିଆହବ, ଆଉ ଯେତେ ଦିନ ପର୍ଯ୍ୟନ୍ତ ଦେବା କଥା ସେତେ ଦିନ ପର୍ଯ୍ୟନ୍ତ ଦିଆହବ। ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରଶ୍ନଟି ପ୍ରଥମେ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣ କୋଉଠୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ସାର୍ ନମସ୍କାର, ମୁଁ ନିର୍ମଳ ସାହୁ ବଲାଙ୍ଗୀରରୁ କହୁଛି ସାର୍। ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ସାର୍, ଯାହାକୁ ପ୍ରଥମେ କରୋନା ହେଲା ପୁଣି ଦ୍ୱିତୀୟ ଥର କରୋନା ହେଇପାରିବ କି ସାର୍? ନିଶ୍ଚିତ ଭାବରେ ଏକ ଭଲ ପ୍ରଶ୍ନ ପଚାରିଛନ୍ତି ଡକ୍ଟର ନନ୍ଦ, ଆପଣଙ୍କଠାରୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ଡକ୍ଟର ନନ୍ଦ, ଆପଣ ଶୁଣିପାରୁଛନ୍ତି ମୋତେ? ବୋଧେ ଡକ୍ଟର ନନ୍ଦଙ୍କ ସହିତ ଆମ ଯୋଗାଯୋଗ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ଡକ୍ଟର ଦେବତା, ଯାହା ସେ ବଲାଙ୍ଗୀରରୁ ଆମ ଜଣେ ଦର୍ଶକ ଫୋନ୍ କରିଥିଲେ, ସେ ପଚାରୁଛନ୍ତି ଯେ ଥରେ କରୋନା ହେବା ପରେ ନିଶ୍ଚିତ ଭାବରେ ଆଉ ଥରେ କରୋନା ହେବାର ଚାନ୍ସେସ୍ ଅଛି ନା ନାହିଁ? ଯଦି ରହୁଛି ତାହେଲେ କେତେ ପରସେଣ୍ଟ ରହୁଛି ଚାନ୍ସେସ୍? ଥରେ କରୋନା ହେଲେ ଆଉ ଥରେ ବି କରୋନା ହେଇପାରେ, ଆମେ ବହୁତ ଦେଖିଛୁ ଏଇ ୱେଭ୍ରେ, ବହୁତ ଥର ବି ଆଲୋଚନା କରିଛେ ଆମେ। ଆଜ୍ଞା, ହଁ, ଅକ୍ଟୋବର ନଭେମ୍ବରରେ ଯୋଉମାନେ ଇନଫେକ୍ଟେଡ୍ ହେଇଥିଲେ କି ଫାର୍ଷ୍ଟ ୱେଭ୍ରେ, ଯୋଉମାନେ ଆମର ଡକ୍ଟର ମାନେ ମୁଁ ବି ବହୁତ ଦେଖିଛି ଆମ ହସ୍ପିଟାଲରେ, ଯୋଉମାନେ ପ୍ରଥମ ଥର ହେଇଥିଲେ ଏଇ ସେକେଣ୍ଡ ୱେଭ୍ରେ ବି ସେମାନେ ଇନଫେକ୍ଟେଡ୍ ହେଲେ। ତ ଥରେ କରୋନା ହେଲେ ଆଉ ଥରେ ନ ହବ ସେମିତି ନାହିଁ। ଏଇଟାର କଣ ମେନ୍ ପ୍ରୋବ୍ଲେମ ହେଲା ଯେ କରୋନା ଇନଫେକ୍ସନ ପରେ ଯୋଉ ଇମ୍ୟୁନିଟିଟା ବଡି ଡେଭଲପ କରେ ସେଟା ଲଙ୍ଗ ଲାଷ୍ଟିଂ ନୁହଁ, ସେଟା ଭେରି ସର୍ଟ ଲାଷ୍ଟିଂ। ଆଉ କେତେ ପରିମାଣରେ ଇମ୍ୟୁନିଟି ଡେଭଲପ ହେଲା ସେଟା ବି ଗୋଟେ ଡାଉଟଫୁଲ, ଆମେ ତ ଟେଷ୍ଟ କରୁନୁ ସମସ୍ତଙ୍କର କେତେ ଆଣ୍ଟିବଡି ଡେଭଲପ ହେଲା, କେତେ ଲେଭେଲରେ ହେଲା, ସେଇଥିପାଇଁ ଆଉ ଏଟା ଡେଭଲପ ହେଲେ ବି ସର୍ଟ ଲାଷ୍ଟିଂ। ଏବେ ପର୍ଯ୍ୟନ୍ତ ଯେତେ ଜଣାପଡ଼ିଛି 6-9 ମାସ ପର୍ଯ୍ୟନ୍ତ ପ୍ରିଭେଣ୍ଟ କରେ, ତାପରେ କରେ ନାହିଁ ଏବେ ପର୍ଯ୍ୟନ୍ତ ଷ୍ଟଡି ଯାହା କହୁଛି। ତ ସେଇଥିପାଇଁ ଥରେ ହେଲେ ବି ଆଉ ଥରେ ହେଇପାରେ, ସେଥିପାଇଁ ସବୁ ପ୍ରିକସନ୍ସ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଜ୍ଞା। ଡକ୍ଟର ଦେବତା, ଏଠି ଆଉ ଗୋଟେ ମୋର ମଧ୍ୟ ପ୍ରଶ୍ନ ରହିବ ଆପଣଙ୍କୁ, ଯେ ଯଦି ଆମେ ଦେଖିବା ଯେତେବେଳେ ବ୍ଲାକ୍ ଫଙ୍ଗସ୍ରେ ରୋଗୀମାନେ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି, ଯେତେବେଳେ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ସେମାନେ ସଂକ୍ରମିତ ହୋଇଯାଉଛନ୍ତି, ସେତେବେଳେ ଦେଖିବାକୁ ମିଳୁଛି ଯେ ନାକରୁ କଳା ପାଣି ବାହାରିବା, କାନରୁ ମଧ୍ୟ ପାଣି ବାହାରିବା, ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଖି ହିଁ ସବୁଠାରୁ ଅଧିକ ସମସ୍ତ ରୋଗୀଙ୍କ କ୍ଷେତ୍ରରେ ଯେଉଁମାନେ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ଟ୍ରିଟମେଣ୍ଟ ହେଉଛନ୍ତି, ଆଖି ସବୁଠାରୁ ଅଧିକ ପ୍ରଭାବିତ ହେଉଛି ଏବଂ ଆଖି ନଷ୍ଟ ହେବାର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ରହୁଛି, ଏବଂ ମୋର୍ଟାଲିଟି ରେଟ୍ ମଧ୍ୟ 50% ରହୁଛି, ଏବଂ ବ୍ରେନ୍କୁ ଯଦି ବ୍ଲାକ୍ ଫଙ୍ଗସ୍ ଆଟାକ୍ କରୁଛି ତେବେ ମୃତ୍ୟୁ ପ୍ରାୟ ସୁନିଶ୍ଚିତ ଆମେ ଯଦି ମଧ୍ୟ କହିପାରିବା, ଯଦି ବ୍ରେନ୍ରେ ବ୍ଲାକ୍ ଫଙ୍ଗସ୍ ଆଟାକ୍ କରୁଛି ତେବେ ମଧ୍ୟ ମୃତ୍ୟୁ ପ୍ରାୟ ସୁନିଶ୍ଚିତ ମଧ୍ୟ କୁହାଯାଉଛି, କେତେକ ରିସର୍ଚ୍ଚ ମଧ୍ୟ କହୁଛି, ଆପଣଙ୍କ ମତରେ କ'ଣ? ଡକ୍ଟର ଦେବତା, ତାର ଏଇଟା ଗୋଟେ ବହୁତ ବଡ଼ ସାଙ୍ଘାତିକ ରୋଗ, ଫଙ୍ଗାଲ ଇନଫେକ୍ସନଟା ଟିକେ ଡିଫିକଲ୍ଟ ବ୍ୟାକ୍ଟେରିଆଲ ଇନଫେକ୍ସନ ଟୁ ଟ୍ରିଟମେଣ୍ଟ ପାଇଁ ବି, କିନ୍ତୁ ତାର ଟ୍ରିଟମେଣ୍ଟ ଅଛି, ଏମିତି ନାହିଁ କି ଟ୍ରିଟମେଣ୍ଟ ନାହିଁ, ଟ୍ରିଟମେଣ୍ଟ ଅଛି, କିନ୍ତୁ ସେଇଥିପାଇଁ ଆମକୁ ସଜାଗ ରହିବାକୁ ପଡିବ। ଯେମିତି ଆମର ସିମ୍ପଟମ୍ସ ଗୁଡା ଆସିଲା ଆଉ ତାହେଲେ ଇମିଡିଏଟଲି ଆମେ ଡାକ୍ତରଙ୍କ ପରାମର୍ଶ ନେବା, ତାଙ୍କର ଯୋଉ ଟ୍ରିଟମେଣ୍ଟଟା ଅଛି ଭଲ ଔଷଧ ଗୁଡା ଅଛି ସେମାନେ ରେସପଣ୍ଡ ବି କରନ୍ତି। ଆପଣ ଯୋଉ କହିଲେ ଆଖି ଇନଭଲ୍ଭମେଣ୍ଟ, ଆଖି ଗୋଟେ ଭାଇଟାଲ ଅର୍ଗାନ, ସେଟା ବେଳେବେଳେ କ'ଣ ହୁଏ ଯଦି ବେଶୀ ଏଫେକ୍ଟ ହେଇଗଲା ଆଖିଟା, ତାହେଲେ ଆଖିଟାକୁ ବାହାର କରିବାକୁ ପଡେ ଲାଇଫ୍ ସେଭିଂ ପାଇଁ, ଆଖିଟାକୁ ବି ଆମେ ସାକ୍ରିଫାଇସ୍ କରିଦେବାକୁ ପଡେ, ଆଉ ସେଇ ଥ୍ରୁରୁ ଆମର ବ୍ରେନ୍କୁ ବି ଇନଫେକ୍ସନ ହେଇପାରେ, ସେଇ ଯୋଉ ଲୋକାଲ ଇନଫେକ୍ସନ ଥିଲା ତା ବଡିକି ବ୍ରେନ୍କୁ, ଆଉ ବ୍ରେନ୍ଟା ୟୁଜୁଆଲି ଡିଫିକଲ୍ଟ ଟୁ ଟ୍ରିଟମେଣ୍ଟ, ଡିଫିକଲ୍ଟ ଟୁ ଟ୍ରିଟ, ଆଉ ହେଇପାରେ ସେଥିରେ ପ୍ରାଣ ବି ଆମେ
लॉस करी पारो लाइफ लॉस करी पारो सेते आज्ञा निश्चित भाबरे डॉक्टर तेपई मेन हैला के सिम्पटम्स गुडा आसीबा बारे सांगे सांगे डॉक्टर को परामर्श आज्ञा डॉक्टर नो परामर्श ने ट्रीटमेंट तुरंत आरंभ कर देवार आवश्यकता रहउछि निश्चित भाबरे डॉक्टर विश्वजीत नंद मध्ये आम सहित पुनर्बार जोडी होइ जाय छथि डॉक्टर नंद जहां आम आलोचना करूछे जे ब्लैक फंगस एवं मध्ये वर्तमान व्हाइट फंगस भी आसी गलाणी तबे व्हाइट फंगस एवं ब्लैक फंगस रोगर जेतेबेले प्रथमे संक्रमित गोटे रोगी हेउछि तबे ए ट्रीटमेंट प्रक्रिया कौन रहिछि कि भली ताकु ट्रीटमेंट करा जीव ता तो निश्चित भाबे डाक्तरनको पई गोटे बड चैलेंज रहिछि रोगी मानकर दृष्टिशक्ति को बचाइबा मध्य जहां आम आलोचना करथिलु दृष्टिशक्ति बचाइबा डाक्तरनको पई सबटर बड चैलेंजिंग हो जाउछि ब्लैक फंगस द्वारा ट्रीटमेंट हेबा बेले तबे आपनको मतरे कोन ए जो ब्लैक फंगस जेतेबेले आक्रांत हेउछि गोटे रोगी तार ट्रीटमेंट कि भली करा जीव ब्लैक फंगस तो पेशेंट बहुत अधिका स्टेरॉइड डोज दिखाई बहुत अधिका दिन हॉस्पिटलाइज किंबा सुगर अनकंट्रोल्ड रही माइल्ड सिम्पटम्स हेलाबेळे इन्वेस्टिगेट बा टेस्ट करके देखा पड़ो एक्जाक्टली कौथि पई एटा हेइची साधारण भाव आखि रे सामान्य पेन हुए हाँ टिके पेन हेइची मेडिसिन खाउछ एमटी करके समस्त इग्नोर करंती सेतळे आखि रे हुए नाकरु टिके कळा पानी बाहरिबो हेडेक टिके रहिबो मुह पाखटा फुला फुला रहिबो सेही समय रु आपनकु संगे संगे डिटेक्ट करके संगे संगे ट्रीटमेंट करियाकु पड़िबो जदि आपन डिटेक्ट कले संगे संगे एम्पुटेरेसिन बी इत्यादि मेडिसिन हमरा अवेलेबल अछि जदि आमे नको अर्ली एग्रेसिव ट्रीटमेंट करिबो ताहाले हमकु सर्जरी होइत न करबाकु पड़ि परे किंतु जदि गोटे जगह रे फंगस एकत्रित होइ कि गोटे बॉल भलिया फॉर्म कर देले जेंति आखि रे होउ कि साइनस रे होउ कोठि भी होउ बॉडी रे कोनोसी जगह रे ताहाले ताकु इमीडिएटली सर्जरी करी बाहर करियाकु पड़ो बिफोर द इन्फेक्शन स्प्रेड्स इन द मीन टाइम तर कारण गुडी को जेंति जदि हमर सुगर अनकंट्रोल्ड अछि कि बहुत अधिक हाई डोज एंटीबायोटिक बहुत दिन हला चली गलानी ताकु सिगुडा को सब बंद करियाकु पड़ो अर्ली एग्रेसिव ट्रीटमेंट करले पेशेंट रो लाइफ एवं ऑर्गन सेव होवर जथेष्ट चांसेस अछि नहले आमे बेळे बेळे लाइफ पई ऑर्गन को सैक्रिफाइस करितौ जदि हटात कहार आखि रे हला एवं आखि टा रो दृष्टि शक्ति नाही सेतबेळे ताकु आमे एम्पुटेशन दी दे कि आखि टा काडू कारण अदर आखि टा को भी तो हमकु संभालियाकु पड़िबो एवं ब्रेन ब्रेन रे इन्वॉल्वमेंट भी हमकु बंद करियाकु पड़िबो तेंकरी तार गोटी रोल हला अर्ली एग्रेसिव ट्रीटमेंट जदि के पीड़ित अछि जदि के पीड़ित नाही ताहले तार प्री रिक्विजिंग फैक्टर्स जो फंगस ग्रोथ पे जेंती सुगर एंटीबायोटिक रो प्रोलॉन्ग थेरेपी एगुडा सब बंद करियाक पड़िबो एगुडा सब कंट्रोल वे रे करियाक पड़िबो आज्ञा निश्चित भाव डॉक्टर देवता आपंठर मध्य आउ गोटे कथा जानापी चाहिए मुझे जेभली भाव में कोरोना संक्रमण जितेबाला हो गोटे लोक को ता भितर कोरोना भाइरस पशिबा परे निजकु से मल्टीप्लाय करे सेभली भाव में कौन ब्लैक फंगस रोगी भितर मल्टीप्लाय करने कि केते दिन समय नहीं था केते दिन भितर रोगी सीरीयस कंडीशन को आसी जाए केते दिन पर गोटे लोक डिटेक्ट हेब जे से ब्लैक फंगस द्वारा व्हाइट फंगस द्वारा आक्रांत हो सिमिलर एटा भी सब बैक्टीरिया हो वायरस हो अपन फंगस हो जो माने पसिबे से माने बॉडी रे रेप्लिकेट करिवे मल्टीप्लाई हेबे ताले तो तांकर नंबर पड़िबो से माने तापर डिजीज करिवे तो से मल्टीप्लिकेशन तो हबो ता डिपेंड करे अपन कर बॉडी रो इम्यून सिस्टम उपरे अपन सुगर कंट्रोल उपरे से गुडा को मेन फैक्टर जोटा कि अपन कर डिटरमिन करनते तांकर रेप्लिकेशन केते फास्ट हबो कोन हबो प्लस आपण जदि साइन सिम्पटम्स हेला काली भी मु कहतली जे साइन सिम्पटम्स हमको प्रथम रो ही जानिबा को पड़िबो प्रथम रो जदि आमे जानिले हमको ये साइन सिम्पटम्स आछि डॉक्टर को परामर्श लेले तापर इन्वेस्टिगेशन हेला आपण को जदि एग्रेसिव ट्रीटमेंट हबो ये मल्टीप्लिकेशन ता आमे इनिशियल फेज रो ही बंद कर देबा ताले से आउ जो स्प्रेड है कि पूरा डिजीज टा करथांता बॉडी रो डिफरेंट ऑर्गन को इन्वॉल्व करथांता सीटा को आमे कंटेन कर देई पारिबा सेति में मल्टीप्लिकेशन हबो बॉडी रे नहले तो डिजीज हबो नै ना गोटे फंगस गला से मल्टीप्लाई न करबो कि आमे किछि टा इनहेल कर देले किछि फंगस गले से माने मल्टीप्लाई निश्चय करबे तांकर दे आर लाइफ ये तो से माने मल्टीप्लाई करबे ही करबे आज्ञा निश्चित भाव में डॉक्टर नंद आपंठर मध्य आउ गोटे कथा जानापी चाहिए जितेबाला केन्द्र सरकार को तरफ एक चिठी जदि आम देखा स्वास्थ्य सचिव जो रही केन्द्र स्वास्थ्य सचिव से मध्य प्रत्येक जदि आम देखा राज्यगुड़ी को एक चिठी लिखा जाए जो ट्रीटमेंट करशेष करोना संक्रमण सहित जो मैंने डिल करूँ को स्टेरॉइड दि जाऊँच जो मैंने विशेष भाव में गुरुतर कोरोनार प्रभाव में पीड़ित रही थे ट्रीटमेंट समय जब देखा जे ये ब्लैक फंगस जो फंगस
ତାହା ବାୟୁମଣ୍ଡଳରେ ହିଁ ଘୁରି ବୁଲିଥାଏ। ସେ ବାୟୁମଣ୍ଡଳରେ ଯେହେତୁ ଘୁରି ବୁଲିଥାଏ ଏବଂ ଯେତେବେଳେ ରୋଗୀ ଭିତରକୁ ପଶେ ତାହା ମଲ୍ଟିପ୍ଲାଏ କରି ରୋଗ ଶରୀର ଭିତରେ ପଶିବା ପରେ ଲକ୍ଷଣ ତାପରେ ଧୀରେ ଧୀରେ ଦେଖା ଦେଇଥାଏ। ଯଦି ଆମେ ଦେଖିବା ଯେ ଏନ୍ଭାୟରମେଣ୍ଟକୁ ଯଦି ଆମେ ଯେଉଁଠି ଟ୍ରିଟମେଣ୍ଟ କରାଯାଉଛି, ଯେଉଁଠି ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉଛି, ବିଶେଷ କରିକି ଆଇସିୟୁ କୁହାଯାଉ ବା ହସ୍ପିଟାଲରେ କୁହାଯାଉ, ତାକୁ ଆମେ କିଭଳି ଭାବରେ ସାନିଟାଇଜ୍ କରିବା ବା କିଭଳି ଭାବରେ ସୁରକ୍ଷିତ କରିପାରିବା, ଯାହାଫଳରେ ବ୍ଲାକ୍ ଫଙ୍ଗସ୍ର ଯେଉଁ ଫଙ୍ଗସ୍ଟି ରହିଛି ତାହା ବାୟୁମଣ୍ଡଳରେ ମଧ୍ୟ ରହିବ ନାହିଁ, ସେଭଳି କିଛି ଉପାୟ ରହିଛି ଯେତେବେଳେ ଟ୍ରିଟମେଣ୍ଟ କରାଯାଉଛି ଆଇସିୟୁ ହେଉ ବା ହସ୍ପିଟାଲରେ? ଡକ୍ଟର ନନ୍ଦ, ଦେଖନ୍ତୁ, ବାୟୁମଣ୍ଡଳରେ ରହିବନି, ସେମିତି ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ। କିନ୍ତୁ ନର୍ମାଲି ଆମେ ଯୋଉ ଆଇସିୟୁ ଗୁଡାକୁ ରେଗୁଲାରଲି ଆମେ ସାନିଟାଇଜ୍ କରୁଛୁ ଭଗବାନଙ୍କ ଦୟାରୁ। ମୁଁ ଯୋଉ ସେଣ୍ଟରରେ କାମ କରୁଛି ବର୍ତ୍ତମାନ, ଆମେ ପ୍ରାୟତଃ ସେକେଣ୍ଡ ୱେଭ୍ କରୋନା ଯେବେଠୁ ଆରମ୍ଭ ହେଲାଣି ଆମେ କରୋନା ରୋଗୀମାନଙ୍କ ସହିତ ଡିଲ୍ କରୁଛୁ ବହୁତ କିଛି ମାତ୍ରାରେ। ଏପର୍ଯ୍ୟନ୍ତ ଗୋଟେ ବି କେସ୍ ଆମର ବ୍ଲାକ୍ ଫଙ୍ଗସ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଦେଖନ୍ତୁ, ଯଦି ଆମେ କହିବା ଯେ ଆଇସିୟୁ ହଉ କି ଇଏରୁ ସମ୍ପୂର୍ଣ୍ଣ ରୂପେ ଆମେ ବାହାର କରିଦେଇପାରିବା ବ୍ଲାକ୍ ଫଙ୍ଗସ୍କୁ ବା ଇଏ ମାନେ ତାକୁ କଣ କରିକି ଡେଷ୍ଟ୍ରୟ କରିପାରିବା, ଏଟା ଠିକ୍ ନୁହଁ। ଆଇସିୟୁରେ ବହୁତ ଗୁଡ଼ିଏ ମେସିନ୍ ଥାଏ, ବହୁତ ଗୁଡ଼ିଏ ଇଏ ଥାଏ, ଆମେ ସିନା ତାର ବାୟୁମଣ୍ଡଳକୁ ସବୁବେଳେ ରେଗୁଲାରଲି ତାକୁ ସାନିଟାଇଜ୍ କରୁଛୁ, ତାକୁ ପୋଛାପୋଛି କରୁଛୁ, ତାର ଏଣ୍ଟ୍ରି ବହୁତ ଭିତରେ ମଧ୍ୟ ଥାଏ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ଆମର ଫଙ୍ଗିସାଇଡାଲ ସଲ୍ୟୁସନ, ବ୍ୟାକ୍ଟେରିସାଇଡାଲ ସଲ୍ୟୁସନ ଆମେ ଆଇସିୟୁକୁ ସବୁଦିନ ଦିନକୁ ଦୁଇ ଥର ଆମେ କ୍ଲିନ୍ କରୁ। ନମ୍ବର ଟୁ ହେଲା, ଏମ୍ସ ଅଳ୍ପ ଦିନ ତଳେ ଗୋଟେ ଗାଇଡ୍ଲାଇନ୍ସ କରିଛି ଏବାଉଟ୍ ପ୍ରିଭେନ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ଅଫ୍ ଇସ୍ୟୁ କରିଛି ଏବାଉଟ୍ ଫଙ୍ଗଲ ଡିଜିଜେସ୍, ବ୍ଲାକ୍ ଫଙ୍ଗସ୍, ମ୍ୟୁକରମାଇକୋସିସ୍। ତାପରେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ରୋଗ, ଦେଖନ୍ତୁ, ବ୍ୟାକ୍ଟେରିଆ ଆମର ସବୁବେଳେ ଇଏରେ ବୁଲି ରହୁଛି ମାନେ ଏନ୍ଭାୟରମେଣ୍ଟରେ ରହୁଛି, କିନ୍ତୁ ଆମର ଯଦି ଇମ୍ୟୁନ୍ ସିଷ୍ଟମ୍ ଠିକ୍ ରହିବ ତାହେଲେ ଆମେ ସବୁବେଳେ ଆଫେକ୍ଟେଡ୍ ହୁଏନି। ତ ଆମେ ଏଇଟା ଦୁଇପଟୁ ଆମକୁ ଚେଷ୍ଟା କରିବାକୁ ପଡିବ, ରୋଗୀକୁ ବି କଣ୍ଟ୍ରୋଲ କରିବାକୁ ପଡିବ ଏବଂ ଏନ୍ଭାୟରମେଣ୍ଟକୁ ବି କଣ୍ଟ୍ରୋଲ କରିବାକୁ ପଡିବ। ଯୋଉ ଲୋକ ଯଦି ଗୋଟେ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ଡିଟେକ୍ସନ ହେଲା ଗୋଟେ ପେସେଣ୍ଟ, ତାକୁ ସାଙ୍ଗେ ସାଙ୍ଗେ ଆଇସୋଲେସନ କରିବାର ବ୍ୟବସ୍ଥା କରିବାକୁ ପଡିଥାଏ। ତାକୁ ଯୋଉମାନେ ସବୁ ଟ୍ରିଟମେଣ୍ଟ କରୁଛନ୍ତି ସେମାନଙ୍କୁ ଟିକେ ଅଲଗା ରୋଗୀଙ୍କ ସହିତ ମିଶିବାକୁ ଆଭଏଡ୍ କରିବାକୁ ପଡିଥାଏ ଏବଂ ରେଗୁଲାରଲି ଆଇସିୟୁର କ୍ଲିନିନେସ୍, ଫଙ୍ଗିସାଇଡାଲ ସଲ୍ୟୁସନ ଇତ୍ୟାଦି ଆମେ ୟୁଜ୍ କରିଥାଉ। ନିଶ୍ଚିତ ଭାବରେ ଚେଷ୍ଟା କରାଯାଉଛି, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ନେବା ଏବଂ ତାଙ୍କ ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣ କୋଉଠୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ଆଜ୍ଞା, ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ, ଆପଣ କୋଉଠୁ କହୁଛନ୍ତି? ହ୍ୟାଲୋ, ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ, ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ସଂକ୍ରମିତ ଜଣେ ରୋଗୀ ହେଉଛନ୍ତି, ତେବେ ତାର ସିମ୍ପଟମ୍ ସବୁ କଣ ରହିଛି? ଦେଖନ୍ତୁ, ହ୍ୱାଇଟ୍ ଫଙ୍ଗସ୍ ବହୁତ ଜାଗାରେ ବଡିର ସବୁ ଅର୍ଗାନରେ ଇନଫେକ୍ଟ କରିପାରେ, ଆଉ ସେଥିପାଇଁ ସେଇଟା ତାର ଡିଫରେଣ୍ଟ, ସେମିତି ଜ୍ୱର ହେବା, କାଶ ହେବା, ଆଉ ଆପଣଙ୍କର ଯୋଉଠି ଯଦି ଆପଣଙ୍କର ଜିଆଇ ସିଷ୍ଟମ କିମ୍ବା ଇଏରେ ଜିଆଇ ସିଷ୍ଟମରେ ମାନେ ଗେଷ୍ଟ୍ରୋଇଣ୍ଟେଷ୍ଟିନାଲ ସିମ୍ପଟମ ହେଲା ଡାଇରିଆ ହେବା, ଏଗୁଡ଼ାକ ସ୍କିନ୍ ଇନଫେକ୍ସନ ହେଲେ ସେଥିରେ ରେଡିସ୍ ହେଇକି ପ୍ୟାଚ୍ ଗୁଡାକ ହେବା, ଏଇସବୁ ଜିନିଷ ଗୁଡାକ ତାର ସିମ୍ପଟମ୍ସ ହେଲା। ହେଡେକ୍ ହେବ, କାଶ ହେବ, ଜ୍ୱର ହେବ, ସେମିତି। ଏଇଟା ଖାସ କରି ଆମେ ଦେଖିବା ଯେ ଦୁଇଟା ଜିନିଷ, ଯଦି ଜଣେ ଲୋକ ଲମ୍ବା ସମୟ ଧରି ଆଇସିୟୁରେ ରହିଛି କୋଭିଡ ଟ୍ରିଟମେଣ୍ଟ ପାଇଁ, ତାହେଲେ ତାକୁ ହେଇପାରେ କୋଭିଡରେ, କୋଭିଡ ଟାଇମ୍ରେ ମାନେ ସେ ଆଇସିୟୁରେ ଥାଇକି ବି ତାକୁ ସେଇ ସିମ୍ପଟମ୍ସ ଗୁଡାକ ଆସିଯିବ, ସେ ହସ୍ପିଟାଲରେ ଥାଇକି ଡିଟେକ୍ଟ ହେଇଯିବ, ସେଠି ଟ୍ରିଟମେଣ୍ଟ। କିନ୍ତୁ ଏଇଟା ବହୁତ ସମୟରେ କ'ଣ ହେଉଛି, ରୋଗୀ ଡିସଚାର୍ଜ ହେଇକି ଗଲେ, ଘରେ ଗଲେ, ତାପରେ 15 ଦିନ କିଛି ଦିନ ପରେ ତାଙ୍କୁ ଏଇସବୁ ସିମ୍ପଟମ୍ସ ଆସୁଛି। ସେଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେ ଖାଲି ଆଇସିୟୁରେ ଥିଲାବେଳେ ହବନି, ଏଇଟା ଘରକୁ ଯେତେବେଳେ ଡିସଚାର୍ଜ ହେଇକି ଯିବେ କି ସେ ଯୋଉ ଔଷଧ ଖାଇଛନ୍ତି ଘରେ ଥାଇ ନିଜ ହିସାବରେ ଆଉ ତାପରେ କଣ୍ଟ୍ରୋଲ କରିନାହାନ୍ତି, ତାହେଲେ କିଛି ଦିନ ପରେ ଯେମିତି ସପ୍ତାହେ 2 ସପ୍ତାହ ପରେ ଏଗୁଡ଼ାକର ଇନଫେକ୍ସନଟା ଆସୁଛି, ଦେଖାଯାଉଛି। ତ ଏଇ ସିମ୍ପଟମ୍ସ ଗୁଡା ମୋଷ୍ଟଲି କମନ୍, ଯୋଉ ଅର୍ଗାନ ଏଫେକ୍ଟ କରିବ ସେଇ ଅର୍ଗାନ ହିସାବରେ ହବ। ଯେମିତି ଆମେ ଇଏରେ କମନ୍ଲି ଆପଣ ଦେଖିବେ କି ଏଥିରେ ସାଇନୋସାଇଟିସ୍ ହେବା, ଆଖି ଗୁଡ଼ାକ ପେନ୍ ହେବା, କିମ୍ବା ଫେସ୍ର ଗୋଟେ ସାଇଡ୍ରେ ପେନ୍ ହେବା, ବେଳେବେଳେ ଟୁଥେକ୍ ହେଇକି ବି ମାନେ ଦାନ୍ତ ବଥା ହେଇକି ବି ସେ ପ୍ରେଜେଣ୍ଟ କରିପାରନ୍ତି, ଯଦି ଆମର ମେଗ୍ଜିଲାରି ବୋନ୍ଟା ଇନଭଲ୍ଭ ହେଲା। ସେମିତି ଜ୍ୱର, ଏମିତି ଫେସିଆଲ ପେନ୍,
କିମ୍ବା ସାଇନୋସାଇଟିସ୍ ଭଳି ହେଡେକ୍ ଯଦି ହଉଛି କିମ୍ବା ଆପଣଙ୍କୁ କଫ ଯୋଉଟା ଥିଲା ସେଟା ବଢିଲାଣି, ଏଇଗୁଡାକ ଯଦି ସିମ୍ପଟମ୍ସ ହେଲା କିମ୍ବା ଡାଇରିଆ ଷ୍ଟାର୍ଟ ହେଇଗଲାଣି, ତ ଏମିତି ସବୁ ଜିନିଷ ଯଦି ସିମ୍ପଟମ୍ସ ଆସିଲା ତାହେଲେ କୋଭିଡ ଟ୍ରିଟମେଣ୍ଟ ପରେ ତାହେଲେ ଆପଣ ନିଶ୍ଚୟ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଆଉ ଉଚିତ ସମୟରେ ଠିକ୍ ସମୟରେ ଉଚିତ ଟ୍ରିଟମେଣ୍ଟ ହେଲେ ଆପଣ ନିଶ୍ଚୟ ଠିକ୍ ହେଇଯାଇପାରିବେ। ଆଜ୍ଞା, ନିଶ୍ଚିନ୍ତ ଭାବେ ଡକ୍ଟର ନନ୍ଦ, ଆପଣଙ୍କଠାରୁ ମଧ୍ୟ ବର୍ତ୍ତମାନ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଲୋକମାନେ କରୋନା ଦ୍ୱାରା ଟ୍ରିଟମେଣ୍ଟ ହେଉଛନ୍ତି, ବର୍ତ୍ତମାନ ଦେଖିବା ଟୀକା ନେବା ପରେ ମଧ୍ୟ ଅଧିକାଂଶ ବ୍ୟକ୍ତିମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି, କିନ୍ତୁ ସଂକ୍ରମଣ ହେବା ଏବଂ ସଂକ୍ରମଣକୁ ଦୂରେଇ ରହିବା ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ଆମ ଦେଶରେ ବର୍ତ୍ତମାନ। ଯଦି ଆମେ ଦେଖିବା ଟୀକାକୁ ନେଇକି ଅନେକ ଗୁଜବ ମଧ୍ୟ ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ଲଗାତାର ଭାବରେ କହୁଛୁ ଯେ ଯେତେ ମ୍ୟାସ୍ ଭ୍ୟାକ୍ସିନେସନ୍ କରାଯିବ ସେ ପ୍ରକ୍ରିୟାଟି ଆମେ ଯେତେ ଶୀଘ୍ର ଆମ ଦେଶରେ କରିପାରିବା, ଆମେ ମଧ୍ୟ ଯଦି ଆମେ ଦେଖିବା ମାସ୍କ ଫ୍ରି ମଧ୍ୟ ହୋଇପାରିବା ଏବଂ କରୋନା ଠାରୁ ସଂକ୍ରମଣ ଠାରୁ ମଧ୍ୟ ଦୂରେଇ ରହିପାରିବା। କିନ୍ତୁ ଗୋଟିଏ କଥା ହେଉଛି ଯେ ଯେଉଁ ସବୁ ଲୋକମାନେ ଯେଉଁମାନେ କରୋନା ଦ୍ୱାରା ଟ୍ରିଟମେଣ୍ଟ ହେଉଛନ୍ତି, ସେ ବୟସାଧିକ ଲୋକ ହୁଅନ୍ତୁ ବା ଯୁବକ ବ୍ୟକ୍ତି ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ଯେ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଏ ବ୍ଲାକ୍ ଫଙ୍ଗସ୍ ହୁଅନ୍ତୁ ବା ହ୍ୱାଇଟ୍ ଫଙ୍ଗସ୍ ହେଉ, ଏ ରୋଗ ହେବାର ଲକ୍ଷଣ କ'ଣ ଦେଖାଦେଇପାରେ ସବୁ କରୋନା ରୋଗୀ ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ? ନା ନା, ସବୁ କରୋନା ରୋଗୀ ଯୋଉମାନେ ଆକ୍ରାନ୍ତ ହେଇଥିଲେ ସେମାନଙ୍କର ତ ଦେଖାଯାଉ ନାହିଁ, କିଛି ପରିମାଣରେ କରୋନା ରୋଗୀ ମାନଙ୍କର ଦେଖାଯାଉଛି, ଆଉ ଏସ୍ପେସିଆଲି ଯୋଉମାନେ ଆଇସିୟୁରେ ଅଧିକ ଦିନ ଧରିକି ଟ୍ରିଟମେଣ୍ଟ ହଉଛନ୍ତି କିମ୍ବା ଆଇସିୟୁରୁ ଟ୍ରିଟମେଣ୍ଟ ହେଇକି ଡିସଚାର୍ଜ ହେଇକି ଯାଇଛନ୍ତି। କିନ୍ତୁ ଦେଖନ୍ତୁ, କୋଭିଡ ଭାଇରସ ଯେ ନ୍ୟୁ ଭାଇରସ, ଆମେ ବି ଆଜି ସକାଳେ ଡିସ୍କସନ କରୁଥିଲୁ ଯେ ଆମେ ଭାବୁଛେ ଯେତିକି ଆମର ଯେତିକି ନଲେଜର ପରିସୀମା ଅଛି ତାଠୁ ବିୟଣ୍ଡ କିଛି ଡିସିଜ୍ ରହିଯାଇଛି ବହୁତ ରିସେଣ୍ଟଲି ଡିଟେକ୍ଟେଡ୍ ଭାଇରସଟା ବୋଲି। ସେଥିପାଇଁ ତେଣୁକରି ଆମେ ଆମେ ଯୋଉ କୋଭିଡ ଯୋଉ ରୋଗୀମାନଙ୍କର କୋଭିଡ ଟିକେ ସିଭିୟର ଡିଜିଜ୍ ଅଛି, ଯୋଉମାନଙ୍କୁ ଷ୍ଟିରଏଡ୍ର ରିକ୍ୱାୟାରମେଣ୍ଟ ରହୁଛି, ଯୋଉମାନେ ପ୍ରିଭିୟସଲି ଡାଇବେଟିକ୍ ପେସେଣ୍ଟ କିମ୍ବା ଇମ୍ୟୁନୋ କମ୍ପ୍ରୋମାଇଜ ପେସେଣ୍ଟ, ସେମାନଙ୍କୁ ଫଙ୍ଗାଲ ଇନଫେକ୍ସନ ହେବାର ଚାନ୍ସେସ୍ ବହୁତ ଅଧିକା। କିନ୍ତୁ ଯୋଉମାନେ ଏସିମ୍ପ୍ଟୋମାଟିକ୍ କୋଭିଡ ବା ସାଧାରଣ ଭାବେ ଅଳ୍ପ ଖାସ ଅଳ୍ପ ଜ୍ୱର ହେଇ ସେମାନେ ଟାବଲେଟ୍ ଖାଇ ଭଲ ହେଇଯାଉଛନ୍ତି, ଷ୍ଟିରଏଡ୍ ହେରିକା ଦରକାର ପଡୁନି ଯାହାକୁ, ଯେଉଁମାନେ ପ୍ରିଭିୟସଲି ଡାଇବେଟିକ୍ କିମ୍ବା ଇମ୍ୟୁନୋ କମ୍ପ୍ରୋମାଇଜ ରୁହନ୍ତି, ସେମାନଙ୍କୁ ବ୍ଲାକ୍ ବା ହ୍ୱାଇଟ୍ ଫଙ୍ଗସ୍ ହେବାର ଚାନ୍ସେସ୍ କମ୍ ଅଛି, ଅନ୍ଲେସ୍ ଆଣ୍ଡ ଅଣ୍ଟିଲ୍ ଆମେ ତାଙ୍କୁ ଓଭର ଟ୍ରିଟମେଣ୍ଟ ୱିଥ୍ ଆଣ୍ଟିବାୟୋଟିକ୍ସ ଆଣ୍ଡ ଷ୍ଟିରଏଡ୍ କରୁଛେ। ନିଶ୍ଚିନ୍ତ ଭାବରେ ଡକ୍ଟର ନନ୍ଦ ଏବଂ ଡକ୍ଟର ଦେବତା, ଆପଣଙ୍କୁ ଟିକେଟି ଅଟକାଇବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ ନେବାର, କିନ୍ତୁ ବ୍ରେକ୍ ପରେ ଆମେ ଆଲୋଚନା କରିବା ଯେ ଗୋଟିଏ ପଟେ ଦେଶରେ ଏବଂ ରାଜ୍ୟରେ କରୋନା ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମି ଚାଲିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯାହା ବଢ଼ୁଛି ତାହା ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ାଉଛି। ମୃତ୍ୟୁ ସଂଖ୍ୟା କାହିଁକି ବଢ଼ୁଛି? ଗୋଟିଏ ପଟେ ସଂକ୍ରମଣର ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟାର ବଢ଼ିବାର କାରଣ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମଧ୍ୟ ଲଗାତାର ଭାବରେ ପ୍ରଦୀପ ଦେବତା, ଡକ୍ଟର ପ୍ରଦୀପ ଦେବତା ଆମ ସହିତ ରହିବେ ଏବଂ ଡକ୍ଟର ବିଶ୍ୱଜିତ ନନ୍ଦ ମଧ୍ୟ ଆମ ସହିତ ବ୍ରେକ୍ ପରେ ଉପସ୍ଥିତ ରହିବେ। ତ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ब्रेक परे स्वागत। जहां आम आलोचना करुचे जे गोटे पटे देश में संक्रमित संख्या लगातार भाव में वृद्धि पाउची, आउ गोटे पटे कोरोना परे लोक माने ब्लैक फंगस एवं व्हाइट फंगस द्वारा आक्रांत होती लोक मान जीवन विपद से पड़ू। किंतु सबुठ चिंताजनक कथा जे जो माने पूर्वर जदि आम देखा संक्रमित संख्या अधिक रोला किंतु मृत्यु संख्या एत अधिक रोनला, किंतु यही द्वितीय लहर जहाँ वर्तमान आम देश में संक्रमण संख्या लगातार भाव वृद्धि कर चली, से द्वितीय लहर में गोटेपटे सटडाउन और लकडाउन प्रक्रिया जब आम देखा संक्रमण संख्या तो कमी किंतु लोक मान मृत्यु संख्या से ब्रेक लग जाए पारना कहीं कारण रही मृत्यु संख्या बढ़िया पक्षर कारण कौन आलोचना करने आम सहित मैं लगातार भाव रही डॉक्टर प्रदीप देवता आम सहित अच्छा डॉक्टर विश्वजित नंद सहित अच्छा डॉक्टर नंद। प्रथम आपू जानापी चाहिए देश में एवं आम राज्य कथा आलोचना करवा और देश कथा से ही क्रम आलोचना भी करूचे, किंतु कथाटी होउची जे गोटे पटे संक्रमण संख्या धीरे धीरे कमुची, संक्रमण संख्या कमुवा बेले जो अनुपात टेस्टिंग हो अनुपात संक्रमण संख्या को देखिले कम रोचे, किंतु मृत्यु संख्या एत बढ़ुची कहीं मृत्यु संख्या अधिक वृद्धि पावर कारण कौन? देखो कोविड वेव टा अप्रोक्सीमेटली पाखापाखि गोटे मस तो कोविड रे जी कौन जो दिन डिटेक्शन है से दिन कौन डेथ हो बहुत जन को ट्रीटमेंट दिया हूँ बहुत जन भल हो प्रायत यही फेज टाइम मिड अफ द वे फेज रे प्राय हस्पिटाल आईसीयू रोगी मैंने प्रायत कोविड देखिए प्रोलंग्ड हस्पिटाल स्टे प्रोलंग्ड अधिक दिन आईसीयू रहा पड़ी तेणुकर जो गोटे मस पिक हेला बहुत जन एवं ट्रिटमेंट प्रक्रिया रही जाइंट तो तेणुकर धीरे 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 जो मानक ट्रिटमेंट फेलियर होकर डेथ रेट बढ़ुच्छ तो जो मानक आम इनिशियल फेज रे डिटेक्ट करते सपोज 100 जन पेसेंट को डिटेक्ट करते भितर 10 जन आईसीयू अच्छा से भितर एवं जो मानक ट्रिटमेंट फेलियर है डेथ हो तेणुकर डेथ रेट टे बढ़ुच्छ इनिशियली जब डिटेक्शन हम सेम डे तो डेथ रेट बढ़ी ना 10-15 दिन 20 दिन ट्रिटमेंट पर ही आम डेथ रेट एक्चुअली जना पड़ो जे केते एक्जाक्टली होउछि तेणुकर एवं भी जेहेतु संक्रमण संख्या कमी जस्ट इन द प्रोसेस ऑफ ट्रीटमेंट बहुत जन रोगी अच्छा तेणुकर आमको डेथ रेट टे अधिक दिशुच्छ धीरे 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 संक्रमण कमिले भी डेथ रेट टा कमी जाव। आ गोटे सेकेंड जिनस है पोस्ट कोविड कॉम्प्लिकेशंस मैंने गोटे फंगल इन्फेक्शन जो डिटेक्शन करते व्हाइट एंड ब्लैक फंगस सेकंड है पोस्ट कोविड लंग डिजीज जो पोस्ट कोविड सिंड्रोम आम कहे बर्तमान पोस्ट कोविड सिंड्रोम रे भी किसी जन लोक अफेक्टेड हवा स्टार्ट कले जो मानक किसी परिमाण में ट्रीटमेंट फेलियर हम एंड डेथ रेट को जीव तेणुकर जदि आमको लगुच डेथ रेट टा अधिका किंतु वी शुड बी हैप्पी दैट गोटे पटे आम खुशी हवा दरकार संक्रमण संख्या कमी मैंने आगे डेथ रेट भी कम कि गोटे परिमाण में आम दुखी हवा कथा आम किसी परिमाण पेसेंट को आम हूं तो प्रॉपर्ली आम आम नॉलेज अनुसार आम जेहेतु भाईरस टा को बहुत भलि चिन्हू कि पेसेंट रे बहुत कौन प्रोब्लेम अच्छी से आम प्रॉपर ट्रीटमेंट दे पारू बोली डॉक्टर देवता आपण को मोर से समान प्रश्न जे मृत्यु संख्या कहीं बढ़ुची वर्तमान जब राज्य कथा देखा आपण कौन ऑब्जर्व करुछन्ते आम राज्यर स्थिति को देखे देखो से जो डॉक्टर नंद कहले गोटे फैक्टर निश्चय से मेन फैक्टर आपण देखिबे जे लक्ष लक्ष लोक इन्फेक्शन सारा देश रे ओडिसा रे भी इन्फेक्शन रेट बढ़ला तापर जो जितेले नंबर टोटल नंबर बढ़ी ताले रोगी जोटा हॉस्पिटलाइज्ड हे तांकर भी नंबर बढ़ी कहीं से परसेंटेज ऑफ सीरियसनेस जोटा आम कौच कि 5% रे टिके सीवियर डिजीज हुए से जिनसटा से आपण 100,000 रे जदि 50 हेले लक्ष रे सेमती 500 एमती तमने प्रोपोर्शनेटली इनटू 100 करके तार बढ़ी तो सेतिपय आपण सेही नंबर टा बढ़ला आ सेही नंबर जितेले बढ़ला तो आमर एबे डिक्लाइन हेबार आरंभ करछि गोटाए हप्ता हबो आमर धीरे धीरे संख्या कम किंतु से जो रोगी माने एडमिशन ही रही चंदी तांको भितरे डेथ ता हुए सीवियर डिजीज से माने करो के 5-7 दिन रे एक्सपायर ला के 10 दिन रे किंबा जो प्रोलंग्ड आईसीयू रे रहला परे किछ दिन परे भी एक्सपायर हो तापर सिमिलर से जो कहले डॉक्टर नंद जे से पोस्ट कोविड कॉम्प्लिकेशंस पडा करबी लोक माने कर डेथ होते पे एबे जते लोक नंबर ऑफ इन्फेक्शन टा कम होती प्रोपोर्शनेटली आपण रेट ऑफ डेथ सेतरे आपनको लागी पजे एबे भी बाकी रहउछि पुरुना डेथ जते होतला आपन देखंतो 7 दिन आगरु जते डेथ होतला डेफिनेटली तार टिके टिके आपनको धीरे धीरे आउ 7-8 दिन रे कमिबा आरंभ होइ आज्ञा निश्चित भाबर जुन मसुल होइछन्ति तांको धन्यवाद स्वागत करछि जी ओडिसा को आपनको को कहछन्ति आपनको प्रश्न रखंतो नमस्कार
ଆଜ୍ଞା ଆପଣଙ୍କ ପ୍ରଶ୍ନ ରଖନ୍ତୁ। ହଁ ପ୍ରଶ୍ନ ସାର୍, ଯେ କରୋନା ଯୋଉ ବର୍ତ୍ତମାନ ଆମେ ଜାଣିବା, ଆମେ ତ ଭଲ ଅଛୁ, ଯେଉଁ କାଶ ଥଣ୍ଡା ଠିକ ହେଇଛି ସାଧାରଣତଃ ହୁଏ, ଏହା ଆମେ ଜାଣିବା ନା ଟେଷ୍ଟ କରିବାକୁ ପଡିବ? ଆଜ୍ଞା ନିଶ୍ଚିନ୍ତ ଭାବରେ ଡକ୍ଟର ନନ୍ଦ, ଆପଣଙ୍କଠାରୁ ବାବଦ ଜାଣିବା ପାଇଁ ଚାହେଁ, ବୁଝି ଚାହୁଁଛନ୍ତି ଯେ ଥଣ୍ଡା ଜ୍ୱର କାଶ ହେଲେ ଟେଷ୍ଟ କରିବାକୁ ପଡ଼ିବ ନା ଏହା ସାଧାରଣ ନର୍ମାଲ ଥଣ୍ଡା ଜ୍ୱର କାଶ କିଭଳି ଜାଣିବେ ବିନା ଟେଷ୍ଟରେ? ଆଜି ଡେଟ୍ରେ ନର୍ମାଲ ଥଣ୍ଡା ଜ୍ୱର କାଶ କିଛି ନାହିଁ। ଆଜ୍ଞା ତେଣୁକରି ଦେଖିଦିଅନ୍ତୁ, ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଅର୍ଲି ଡିଟେକ୍ସନ। ଯଦି ଥଣ୍ଡା ଜ୍ୱର ଖାସ ହେଉଛି ତାହେଲେ 100% ଆପଣ ଟେଷ୍ଟ କରିବେ। ଯଦି କେବଳ ଥଣ୍ଡା ଖାସ ଥରେ ଦିନରେ ଥରେ ଛିଙ୍କ ହେଇଗଲା ଖାସ ହେଇଗଲା ସେଇଟାକୁ ଆପଣ ଇଗ୍ନୋର କରିପାରିବେ। ଯଦି ଦିନେ ଦୁଇ ଦିନ ଧରି କଣ୍ଟିନ୍ୟୁଅସଲି ଖାସ ଛିଙ୍କ କିମ୍ବା ଜ୍ୱର ଲାଗି ରହିଲା ତାହେଲେ ଆପଣ 100% ଟେଷ୍ଟ କରିବେ। ଆଜି ସାଧାରଣ ଥଣ୍ଡା ଜ୍ୱର ଖାସ ଯୋଉ ଫ୍ଲୁଟା ଆଉ ଆଜି ଡେଟ୍ରେ ଏକ୍ଜିଷ୍ଟ କରୁନି, ଯେପର୍ଯ୍ୟନ୍ତ ଆମେ କରୋନାକୁ ଏକ୍ସକ୍ଲୁଡ କରୁନୁ। ମୋ ହିସାବରେ ସାମାନ୍ୟତମ ଡାଉଟ୍ ହେଲେ ବି ଆପଣ ଟେଷ୍ଟ କରେଇ ନେବା ଉଚିତ, ଏବଂ ଟେଷ୍ଟ କରେଇକି ଆପଣ ଆବଶ୍ୟକ ଟ୍ରିଟମେଣ୍ଟ ନେଇଯିବା ଉଚିତ। ଯଦି ନେଗେଟିଭ ଆସିଲା ବହୁତ ଭଲ, ଯଦି ପଜିଟିଭ ଆସିଲା ତାହେଲେ ଟ୍ରିଟମେଣ୍ଟ ନେବା ଉଚିତ, କାରଣ ଏବେ ଟେଷ୍ଟ ପ୍ରାୟତଃ ସବୁଆଡେ ଫ୍ରି ଅଫ୍ କଷ୍ଟ ବହୁତ ଜାଗାରେ ହେଲାଣି, ତେଣୁକରି ଆପଣ କରେଇ ନିଅନ୍ତୁ ଟେଷ୍ଟ ଆଉ ଆର୍ଟିପିସିଆର୍ ହିଁ କରେଇବେ। ଆଜ୍ଞା ନିଶ୍ଚିନ୍ତ ଭାବରେ ଡକ୍ଟର ନନ୍ଦ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ରଖିଛି ଯେ ନିଶ୍ଚିନ୍ତ ଭାବରେ ଯଦି ଆମେ ଦେଖିବା ଯେ ଯାହା ଆମେ ଆଲୋଚନା କରୁଛୁ ଯେ ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ ବଢ଼ୁଛି, ପୋଷ୍ଟ କୋଭିଡ୍ ଟ୍ରିଟମେଣ୍ଟ ବା ଯଦି ଆମେ ଦେଖିବା କୋଭିଡ୍ ଠାରୁ ସୁସ୍ଥ ହେବା ପରେ ଯେଉଁ ସବୁ ଟ୍ରିଟମେଣ୍ଟ ଗୁଡ଼ିକ ରହୁଛି ତା ଦେହରେ ଯଦି ଆମେ ଦେଖିବା ଯେ ବ୍ଲଡ୍ ଥିନର୍ ଦିଆଯାଉଛି, କିଭଳି ଭାବରେ ଲୋକମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବ ନାହିଁ ବା ବ୍ରେନ୍ରେ ବ୍ଲଡ୍ କ୍ଲଟ୍ ହେବ ନାହିଁ, ବ୍ଲଡ୍ କ୍ଲଟ୍ ରୋକିବା ପାଇଁକି ଅନେକ ପ୍ରକାର ଔଷଧ ମଧ୍ୟ ଦିଆଯାଉଛି ରୋଗୀମାନଙ୍କୁ, କ'ଣ ଏହା ହିଁ ଯଥେଷ୍ଟ? ଏହା କ'ଣ ଯୁବକଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦେଇପାରେ ନା କେବଳ ବୃଦ୍ଧ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ରହିଛି ସେମାନଙ୍କ କ୍ଷେତ୍ରରେ ଦେଖାଦେବ ନା ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଲକ୍ଷଣ ଦେଖାଦେଇପାରେ ପୋଷ୍ଟ କୋଭିଡ୍ରେ? ପୋଷ୍ଟ କୋଭିଡ୍ ସିଣ୍ଡ୍ରୋମ୍ରେ ବହୁତ ଗୁଡ଼ିଏ ଜିନିଷ ଆସୁଛି, ତା ଭିତରେ ଆମେ ଖାଲି ବ୍ଲଡ୍ କ୍ଲଟିଂ ଫ୍ୟାକ୍ଟର ଯଦି ଡିସ୍କସନ୍ କରୁଛେ, ଏବେ ଆମେ ଡି ଡାଇମର ବୋଲି ଗୋଟେ ଟେଷ୍ଟ କରିଥାଉ, ଡି ଡାଇମର ଯଦି ଅଧିକା ଥାଏ ତାହେଲେ ଆମେ ବ୍ଲଡ୍ ଥିନର ଦେଇକି ପଠେଇଥାଉ। ଯେମିତି ଆଉ କଣ ଲକ୍ଷଣ ସବୁ ଦେଖା ଦେଉଛି ଆପଣ ଆପଣଙ୍କ ମତରେ ଆଉ କଣ ସବୁ ଲକ୍ଷଣ ଦେଖା ଦେଇପାରେ ପୋଷ୍ଟ କୋଭିଡ୍ରେ? ଏଇଟା ସରିଯାଉ, ଯଦି ଧୀରେ ଧୀରେ ଆମେ ପେସେଣ୍ଟ ମାନଙ୍କୁ ଆଡଭାଇସ୍ କରୁ ଯେ ଡି ଡାଇମର ଟେଷ୍ଟ ସପ୍ତାହରେ ଥରେ କିମ୍ବା ଦୁଇ ଥର କରିକି ଅନଲାଇନ୍ରେ କନସଲ୍ଟ କରିବା ପାଇଁ, ଆଜ୍ଞା, ଯେମିତି ଯେମିତି ଡି ଡାଇମର ର ଭାଲ୍ୟୁ କମି କମି ଯାଏ ଆମେ ବ୍ଲଡ୍ ଥିନର ବି କମ କମ କରି ଯାଉ। ଆଜ୍ଞା ସେଇଟା ଇମ୍ପୋର୍ଟାଣ୍ଟ, ଏଇଟା ବ୍ଲଡ୍ ଥିନର ତ ପେସେଣ୍ଟ ଟୁ ପେସେଣ୍ଟ ଆମେ ତାର ଡୋଜ୍ ତାର ଡ୍ୟୁରେସନ୍ ଚେଞ୍ଜ କରିବା ଡିପେଣ୍ଡିଂ ଅନ୍ ଦ ବ୍ଲଡ୍ ରିପୋର୍ଟ ଆଉ କୋଆଗୁଲେବିଲିଟି ଅଫ୍ ଦ ପେସେଣ୍ଟ। ଆଜ୍ଞା ପୋଷ୍ଟ କୋଭିଡ୍ ସିଣ୍ଡ୍ରୋମ ବିଷୟରେ ଆମେ ଚିନ୍ତା କରିବା, ସେତେବେଳେ ବହୁତ ଗୁଡ଼ିଏ ଜିନିଷ ଆସେ, ଛୋଟଠୁ ନେଇକି ବଡ଼ ଯାଏ, ସାଇକୋଲୋଜିକାଲ ଫ୍ୟାକ୍ଟର ଆସେ, ସ୍ଲିପ୍ ଡିସଅର୍ଡର ଆସେ, ଲଙ୍ଗ ଫାଇବ୍ରୋସିସ୍ ଆସେ, ଲଙ୍ଗ ୱିକନେସ୍ ଆମର ଡେଭଲପ୍ କରିପାରିବ, ଯେଉଁମାନଙ୍କର ଇଏ ଟେଷ୍ଟ ଆଉ ସ୍ମେଲ ବହୁତ ଦିନ ଯାଏ ଅପ୍ ଟୁ ମାସେରୁ ଦେଢ଼ ମାସ ତିନି ମାସ ଯାଏ ବି ବନ୍ଦ ରହିପାରିବ। ଆଉ ଗୋଟେ ହେଲା ବ୍ରେନ୍ ଫଗ୍ ବୋଲି ଗୋଟେ ଜିନିଷ ଅଛି, ବ୍ରେନ୍ ଫଗ୍ କହନ୍ତି, ଲୋକଟା ହଠାତ୍ ମେଣ୍ଟାଲ କ୍ୟାପାବିଲିଟି ଭଲ ହବନି, ବ୍ରେନ୍ ଫଗ୍ ହବ, ବ୍ରେନ୍ ଫଗ୍ ହେଲେ ସେ ଚିନ୍ତା କରିପାରିବନି, ମେଣ୍ଟେସନ୍ ଭଲ ରହିବନି, ଚିଡ଼ଚିଡ଼ ହବ, ଏଇ ଜିନିଷ ସବୁ କରିବ, ସେଟାକୁ ବ୍ରେନ୍ ଫଗ୍ ବୋଲି ଆମେ ବି କହୁ। ଆଉ ତାପରେ ପୋଷ୍ଟ କୋଭିଡ୍ ର ମେନ୍ ଜିନିଷ ବ୍ରେନ୍ ଫଗ୍ ଇତ୍ୟାଦିଙ୍କ ପାଇଁ ଆମେ ତାଙ୍କୁ ୟୋଗା, ପ୍ରାଣାୟମ, ସାଇକୋଲୋଜିକାଲ କାଉନ୍ସେଲିଂ ଆଉ ଟେଷ୍ଟ ଚେଞ୍ଜ ପାଇଁ ଆମେ ସାଇକୋଲୋଜିକାଲ କାଉନ୍ସେଲିଂ କରୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମାସେ ଦୁଇ ମାସ ତିନି ମାସ ବି ଟେଷ୍ଟ ମେଲ୍ ନହେଲେ ଚଳିବ, ଯୋଉ ୱିକନେସ୍ ଲାଗୁଛି ତା ପାଇଁ ଆମେ ମଲ୍ଟିଭିଟାମିନ୍ ଇତ୍ୟାଦି ଆଡଭାଇସ୍ କରୁଛୁ। ଏବଂ ସବୁଠୁ ପ୍ରୋବ୍ଲେମାଟିକ ହେଲା ଲଙ୍ଗ କମ୍ପ୍ଲିକେସନ ବା ଫୁସ୍ଫୁସ୍ରେ ଆମର ଯୋଉ କମ୍ପ୍ଲିକେସନ ହୁଏ ପୋଷ୍ଟ କୋଭିଡ୍ ସିଣ୍ଡ୍ରୋମରେ, ଯଦି ଡିସଚାର୍ଜ ହେଲା ପରେ ପେସେଣ୍ଟ ବା ତାର କିଛି ଦିନ ପରେ ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା, ଯଦି ତାଙ୍କର ସାଚୁରେସନ ଡ୍ରପ୍ କଲା, ତାହେଲେ ଆମେ ତାକୁ ପୋଷ୍ଟ କୋଭିଡ୍ ଲଙ୍ଗ ବୋଲି ଭାବୁ, ଲଙ୍ଗ ଫାଇବ୍ରୋସିସ୍ ହେଇଥାଏ, ସେଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ତାର ଲେଭେଲ ଅଫ୍ ସିଭିରିଟି ଅଫ୍ ଦ ଡିଜିଜ୍ ନେଇକି ତାକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିଥାଏ। ଆଜ୍ଞା ନିଶ୍ଚିନ୍ତ ଭାବରେ ଏ ତ ରହିଥିଲା ପୋଷ୍ଟ କୋଭିଡ୍ରେ କିଭଳି ଭାବରେ ସବୁ ଅସୁବିଧା ଦେଖାଦେଇଥାଏ ଏବଂ କ'ଣ କ'ଣ ସବୁ ଅସୁବିଧା ହେଲେ ତାକୁ କିଭଳି ଭାବେ ଆପଣ ଟ୍ରିଟମେଣ୍ଟ କରାଯାଇପାରିବ ନିଶ୍ଚିନ୍ତ ଭାବେ। ଡକ୍ଟର ଦେବତା, ଆପଣଙ୍କଠାରୁ ମଧ୍ୟ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯଦି ଆମେ ଦେଖିବା ଯେ ସଂକ୍ରମଣର ସଂଖ୍ୟା ଶିଶୁଙ୍କ ଭିତରେ ବର୍ତ୍ତମାନ ଅଧିକ ଦେଖାଗଲାଣି, ପୂର୍ବରୁ କରୋନା ଯଦି ଆମେ ଦେଖିବା ଶିଶୁଙ୍କୁ ବେଶୀ ସଂକ୍ରମିତ କରୁନଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଶିଶୁମାନେ ଅଧିକ ସଂକ୍ରମିତ ହୋଇଯାଉଛନ୍ତି, ବିଶେଷ କରିକି ଯେଉଁ ଲୋକମାନେ ଯେଉଁ ଛୋଟ ଛୋଟ ପିଲାମାନେ ବାହାରକୁ ଯାଉନାହାନ୍ତି, ଖେଳକୁଦ କରିବା ପାଇଁ ମଧ୍ୟ ବାହାରକୁ ଯାଉନାହାନ୍ତି, ଟ୍ୟୁସନ୍ ବି ଯାଉନାହାନ୍ତି, ଅନଲାଇନ୍ରେ କ୍ଲାସ୍ କରୁଛନ୍ତି, ଘରେ ରହୁଛନ୍ତି, ତା ବାଦ୍ ଯଦି ଆମେ ଦେଖିବା ଏଇ ଛୋଟ ଛୋଟ ଶିଶୁମାନଙ୍କୁ କରୋନା ସଂକ୍ରମଣ ହେଉଛି କେମିତି? ହଁ, ସେଟା ଏଇଟା ଗୋଟେ ଭଲ ପ୍ରଶ୍ନ। ସେ ଆକ୍ଚୁଆଲି ଆମେ ଯଦି ଦେଖିବା ଲାଷ୍ଟ ୱେଭ୍ରେ ଆଉ ଏ ୱେଭ୍ରେ ପରସେଣ୍ଟେଜ୍ ୱାଇଜ୍
ମାର୍ଜିନାଲ ଡିଫରେନ୍ସ ଅଛି, ବେଶୀ ଡିଫରେନ୍ସ ନାହିଁ, ସେତେ ବେଶୀ ଡିଫରେନ୍ସ ନାହିଁ, କିନ୍ତୁ ବଢିଛି ନିଶ୍ଚୟ ପରସେଣ୍ଟେଜ ୱାଇଜ୍ ଆମେ ଦେଖିବା ଶିଶୁମାନଙ୍କର ଯୋଉ ନମ୍ବର ଅଫ ଇନଫେକ୍ସନଟା ବଢିଛି। ଆପଣ ଯୋଉ କହିଲେ ଯେ ମାନେ ପାଉ ଆସୁଛି କୁଆଡ଼ୁ ଏମାନଙ୍କ ପାଖକୁ, ଆକ୍ଚୁଆଲି ଏଇଟା ଆସୁଛି ଏମାନଙ୍କ ପାଖକୁ ଆଡଲ୍ଟ ଲୋକଙ୍କୁ, ଯୋଉ ପରିବାରରେ ବୟସ୍କ ଲୋକ ଅଛନ୍ତି ସେମାନେ ଯେମିତି ବାହାରକୁ ଯାଉଛନ୍ତି କାମ କରୁଥିଲେ ଆଉ ସବୁ କଲା ପରେ ଇନଫେକ୍ସନଟା ଆସିଲା, ତାପରେ କମ୍ୟୁନିଟି ସ୍ପ୍ରେଡ୍ ଥରେ ହେଇଗଲା ମାନେ ତାପରେ ଘର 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 ସବୁଆଡ଼େ ହେଲା। ତ ବେସିକାଲି ଆଡଲ୍ଟ ଏମାନେ, କିନ୍ତୁ ଏମାନେ ତ ବାହାରକୁ ଯାଉନଥିଲେ ସେଥିପାଇଁ ଏଇ ବଡ଼ ଲୋକଙ୍କଠୁ ଏମାନଙ୍କୁ ଆସେ ଆଉ ଏମାନଙ୍କୁ ତାପରେ ସେଠୁ ଇନଫେକ୍ସନଟା ହଉଛି। ଯେମିତି ବୃଦ୍ଧ ଲୋକମାନେ ବି ଘରେ ହିଁ ରହୁଛନ୍ତି ସେମାନେ କୁଆଡ଼େ ଯାଉଛନ୍ତି, ତାଙ୍କୁ ବି ହଉଛି। ଦ୍ୱିତୀୟ ହେଲା କି ଆମେ ଯୋଉ ଇମ୍ୟୁନାଇଜ କଲେ ଏବଭ 45, ଏବେ ବହୁତ ଗୁଡ଼ାଏ ଇମ୍ୟୁନାଇଜେସନ ହେଲା 60+ 45+ ଗୁଡାକରେ ଇନଫେକ୍ସନ ଯୋଉଟା ଇମ୍ୟୁନାଇଜେସନଟା ଷ୍ଟାର୍ଟ ହେଲା, ତାହେଲେ କିଛି ପରିମାଣରେ ସେମାନେ ଇମ୍ୟୁନାଇଜ ହେଲେ। ମୁଁ କହିବିନି ଏବେ ବି ଆମର ପରସେଣ୍ଟେଜ ଲେସ୍ ଦେନ୍ 20% ଅଛି ଇଣ୍ଡିଆରେ, ଇମ୍ୟୁନାଇଜେସନ ଧୀରେ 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 ବଢୁଛି ସେଇଆ। ତ ତାପରେ ଯୋଉଟା ଅଛି ଯେ ଏମାନେ ଛୁଆମାନେ ଟୋଟାଲି ଅନ୍ଇମ୍ୟୁନାଇଜ, ତ ସେ ଦେ ଆର୍ ମୋର ସସେପ୍ଟେବୁଲ, ମାନେ ସେମାନେ ବେଶୀ ରୋଗକୁ ସଂକ୍ରମଣ ହେବାର ଚାନ୍ସ ତାଙ୍କର ବେଶୀ ରହିଲା। ତ ଯେମିତି ବୟସ୍କ ଲୋକ ସେ ଘରେ କେହି କରୋନା ପଜିଟିଭ ହେଲେ ତାଙ୍କଠୁ ଶିଶୁମାନଙ୍କୁ ଟ୍ରାନ୍ସମିଶନ ହେଲା। କିନ୍ତୁ ଆଜି ବି ମୁଁ କହିବି ଯୋଉ ସିଭିଅରିଟି ଅଫ୍ ଡିଜିଜ୍, ସିଭିଅରିଟି ଯୋଉଟା ଆମର ଛୋଟ ପିଲାମାନଙ୍କରେ ଟିକେ ସିଭିଅରିଟିଟା କମ୍ ଦେଖାଯାଏ, ସିଭିଅରିଟି ଅଫ୍ ଡିଜିଜ୍ ଇଜ୍ ଲେସ୍ ଏଜ୍ କମ୍ପେୟାର୍ ଟୁ ଆଡଲ୍ଟସ୍। ନିଶ୍ଚିତ ଭାବରେ ଡକ୍ଟର ନନ୍ଦ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯଦି ଆମେ ଦେଖିବା ଯେତେବେଳେ କରୋନା ସଂକ୍ରମଣ ହେଉଛି, କରୋନା ସଂକ୍ରମଣ ସମୟରେ ଯଦି ଆମେ ଦେଖିବା ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଆପଣ ଯାହା କହୁଥିଲେ ପୋଷ୍ଟ କୋଭିଡ୍ ଟ୍ରିଟମେଣ୍ଟ ମଧ୍ୟ ତାହା ରହିଛି ଗୋଟେ କଥା, କିନ୍ତୁ ଆଉ ଗୋଟେ କଥା ହେଉଛି ଯେ କୋଭିଡ୍ ଠାରୁ ଯେତେବେଳେ ଆମେ ସୁସ୍ଥ ହୋଇଯାଉଛେ ଆମ ଡାଏଟ୍ ପ୍ଲାନ୍ରେ କିଛି ଆମେ ଚେଞ୍ଜେସ୍ କରିବା କି, ଆମ ଡାଏଟ୍ ପ୍ଲାନ୍କୁ ନେଇକି ଆମେ କିଛି ସେଭଳି ଚେଞ୍ଜେସ୍ କରିବାର ଆବଶ୍ୟକତା ରହୁଛି ଯେ ପୋଷ୍ଟ କୋଭିଡ୍ ସମୟରେ ଆମେ ଏଇ ଡାଏଟ୍ ଖାଇବା, ଏଇ ପନିପରିବା ଖାଇବା, ସେଭଳି କିଛି ରହିଛି କି ଡକ୍ଟର ନନ୍ଦ? ନିହାତି ଭାବେ ଡାଏଟ୍ ର ତ ଇମ୍ପୋର୍ଟାନ୍ସ ଅଛି। ଯଦି ଆମେ ଦେଖିବା ଆଦ୍ୟନ୍ତ କାଳରୁ ମନୁଷ୍ୟର ସବୁଠୁ ଇମ୍ପୋର୍ଟାଣ୍ଟ ରିକ୍ୱାୟାରମେଣ୍ଟ ହେଲା ଡାଏଟ୍, ନା ଘର ଦରକାର ଥିଲା ନା ଆମର ଲୁଗାପଟା ଦରକାର ଥିଲା, ସେତେବେଳେ ଡାଏଟ୍ ର ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଲାଇଫ୍ ପ୍ରତି ଅଛି। ପୋଷ୍ଟ କୋଭିଡ୍ ପରେ ଆମକୁ ସୁଷମ ପୁଷ୍ଟିକର ସୁଷମ ଖାଦ୍ୟ ଖାଇବାର ଅଛି। ଆମେ ପ୍ରାୟତଃ ମଲ୍ଟିଭିଟାମିନ ଯଦିଓ ଆଡଭାଇସ୍ କରୁଛେ, କିନ୍ତୁ ଆମ ଡାଏଟ୍ ରୁ ନର୍ମାଲି ଆମର ଯୋଉ ମିଶ୍ରିତ ଖାଦ୍ୟ ଯୋଉଥିରେ କାର୍ବୋହାଇଡ୍ରେଟ ଥିବ, ପ୍ରୋଟିନ୍ ଥିବ, ଫ୍ୟାଟ୍ ଥିବ, ଫ୍ରୁଟ୍ସ ଥିବ, ଆଣ୍ଟି ଅକ୍ସିଡେଣ୍ଟ ଥିବ, ଭିଟାମିନ୍ ଥିବ, ସବୁ ଖାଇବା ଜରୁରୀ। ପ୍ରାୟତଃ ବହୁତ ଜଣ ପେସେଣ୍ଟ, ଦୁଇ ପ୍ରକାର ପେସେଣ୍ଟ ଆମକୁ ପୋଷ୍ଟ କୋଭିଡ୍ରେ ମିଳୁଛନ୍ତି, କିଛି ଜଣଙ୍କୁ ଖାଇବାକୁ ଇଚ୍ଛା ହଉନି ଆଉ କିଛି ଜଣଙ୍କୁ ବହୁତ ଖାଇବାକୁ ଇଚ୍ଛା ହଉଛି, ଦୁଇ ପ୍ରକାର ଲୋକ ମିଳୁଛନ୍ତି। ଯୋଉମାନଙ୍କୁ ଖାଇବାକୁ ଇଚ୍ଛା ହଉନି ସେମାନଙ୍କୁ ସାଇକୋଲୋଜିକାଲ କାଉନସିଲିଂ କରିବା ଦରକାର, ଯୋଉ ଖାଇବା ଭଲ ଲାଗୁଛି ତାଙ୍କୁ ସେଇ ଖାଇବା ବନେଇକି ଦବା ଦରକାର। ଆମେ ଯଦି ଡାଏଟ୍ ଫ୍ୟାକ୍ଟର ଇମ୍ପ୍ରୁଭ କରୁଛେ ଆମର ଡେଫିନାଇଟଲି ଆମର ରିକଭରି ୱିଲ୍ ବି ଫାଷ୍ଟର, 100% ରିକଭରି ୱିଲ୍ ବି ଫାଷ୍ଟର। ଆମର ୱିକନେସ୍ ଜଲ୍ଦି କମିଯିବ, ବ୍ରେନ୍ ଫଗିଂ ଜଲ୍ଦି କମିଯିବ, ଆଉ ଭଲ ଖାଦ୍ୟ ଖାଇଲେ ମନଟା ସୁସ୍ଥ ରହେ, ହୃଦୟଟା ସୁସ୍ଥ ରହେ, ସେଥିପାଇଁ ଆପଣଙ୍କୁ ଭଲ ଲାଗିବ। ତେଣୁକରି ଖାଦ୍ୟର ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣ ଫ୍ରୁଟ୍ସ ମିଶାନ୍ତୁ ଖାଦ୍ୟରେ, ସାଲାଡ୍ସ ମିଶାନ୍ତୁ ଖାଦ୍ୟରେ, ଏବଂ ଯଦି ଯିଏ ଭେଜିଟେରିଆନ୍ ହେଇଥିବ ସେ ପନିର ଇତ୍ୟାଦି ରେଗୁଲାରଲି କନଜ୍ୟୁମ୍ କରନ୍ତୁ, ଯିଏ ନନ୍ ଭେଜିଟେରିଆନ୍ ହେଇଥିବ ସେ ଚୁନା ମାଛ ମାଂସ ଇତ୍ୟାଦି ଟିକେ ଚିକେନ ଫିକେନ୍ ଟିକେ ଆଡ୍ କଲେ, ଅଳ୍ପ ଅଳ୍ପ ପରିମାଣରେ ଆଡ୍ କଲେ ଡେଫିନେଟଲି ବେନିଫିଟ୍ ମିଳିବ। ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର୍ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣ କୋଉଠୁ କହୁଛନ୍ତି? ଆଜ୍ଞା ନମସ୍କାର, ମୁଁ କଳାହାଣ୍ଡିରୁ କହୁଛି, ରାଧେଶ୍ୟାମ ନାୟକ କହୁଛି। ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ମୋର ପ୍ରଶ୍ନ ହଉଛି ଯେ ଆମେ ୟୁଟ୍ୟୁବ ର ଦେଖିଲେ ଯେ ଷ୍ଟିମ୍ ନେଲେ 45 ଡିଗ୍ରୀ କିମ୍ବା 60 ଡିଗ୍ରୀ ଷ୍ଟିମ୍ ନେଲେ ସେ ନାସାରନ୍ଧ୍ରର ପଛପଟରେ କରୋନା ଜୀବାଣୁ ରହିକିରି 2-3 ଦିନ ବଂଶ ବିସ୍ତାର କରିକି ସିଧା ଫୁସ୍ଫୁସକୁ ଆଟାକ୍ କରିଛି ବୋଲିକି ଲେଖା ଅଛି। ତେଣୁ ଆମେ ଷ୍ଟିମ୍ ନେଲେ ସେ ପଛପଟରେ ଥିବା ଯୋଉ କରୋନା ଭାଇରସ ସେଟା ମରିଯିବ ବୋଲିକି ସେଟା ୟୁଟ୍ୟୁବରେ ଆମେ ଜାଣିନୁ, ଏବେ ବି ଆମେ ଷ୍ଟିମ୍ ନଉଛୁ, ତାର କେତେ ଦୂର ସୁଫଳ ମିଳିବ ଟିକେ ଡକ୍ଟର ନନ୍ଦ ଆଉ ପ୍ରଶ୍ନ କରୁଛି ସେମାନେ କହିବେ ଟିକେ। ଆଜ୍ଞା ଡକ୍ଟର ନନ୍ଦ, ଆପଣଙ୍କଠାରୁ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯଦି ଷ୍ଟିମ୍ ନେଉଛନ୍ତି ସେ ୟୁଟ୍ୟୁବରୁ ଦେଖିଛନ୍ତି, ଏବଂ ଷ୍ଟିମ୍ ନେବା ପରେ ନାକରେ ଯେଉଁ ନଳୀ ରହିଛି ଶ୍ୱାସ ନଳୀରେ ସେଥିରେ କରୋନା ଭାଇରସ ଯାହା ରହୁଛି ତାହା ମରିଯିବ କି ନାହିଁ, କେତେ ଫଳପ୍ରଦ ଏହା ହେବ ଡକ୍ଟର ନନ୍ଦ? ସେମିତି ଆମେ ଯଦି ଦେଖିବା, ଦେଖନ୍ତୁ ଷ୍ଟିମ୍ ନେଲେ ବହୁତ ଗୁଡ଼ାଏ ଆଡଭାଣ୍ଟେଜ୍ ଅଛି ଷ୍ଟିମ୍ ର।
ଚମଡା ଉପରେ ପଡିବ ତାହେଲେ କଣ ସେ ଚମଡାଟା ରହିବ କିଛି ନାହିଁ, ଫୋଟକା ହେଇଯିବ ନା। ତେଣୁକରି ଆମେ 60-70 ଡିଗ୍ରୀର ଷ୍ଟିମଟା ଯୋଉ ନାକକୁ ଯାଉଛି ସେ କଣ 60-70 ଡିଗ୍ରୀ ରହୁଛି କି, ସେ ବଡି ଟେମ୍ପରେଚର ଟିକେ ହାୟର ରହୁଛି। ତେଣୁକରି ଷ୍ଟିମ ନିଅନ୍ତୁ ଇନଡାଇରେକ୍ଟ ବେନିଫିଟ, ନାଜଲ କଞ୍ଜେସନ ହବନି, ନାକ ସବୁବେଳେ କ୍ଲିୟର ରହିବ, ଚେଷ୍ଟ କଣ୍ଡିସନ ହବନି, ଚେଷ୍ଟ ସବୁବେଳେ କ୍ଲିୟର ରହିବ। କିନ୍ତୁ ଉଇଥ ଏ ଥିଓରି ଦ୍ୟାଟ ଷ୍ଟିମଟା ଯାଇକି ୟାକୁ କରିଦବ, ଷ୍ଟିମଟା ଯାଇକି ଭାଇରସକୁ ମାରିଦବ, ସେଟା ରଙ୍ଗ ଟିକେ। ଆଜ୍ଞା, ନିଶ୍ଚିନ୍ତ ଭାବରେ ଆଜ୍ଞା ଏକ ଭଲ ପ୍ରଶ୍ନ ପଚାରିଛନ୍ତି କଲର ଜଣକ। ତେବେ ଡକ୍ଟର ଦେବତା, ଏଇ ପ୍ରଶ୍ନକୁ ଟିକେ ମଡିଫାଏ କରି ମୁଁ ଆପଣଙ୍କୁ ପଚାରିବି। ମୁଁ ଜାଣିବା ପାଇଁ ଚାହୁଁଛି ଯେଉଁ ସବୁ କର୍ମଜୀବୀ ଲୋକମାନେ ରହିଛନ୍ତି ସେମାନେ ଯେତେବେଳେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, କାମ କରିକି ଯେତେବେଳେ ଘରକୁ ଫେରୁଛନ୍ତି, କାମ କରି ଘରକୁ ଫେରିବା ପରେ ସେମାନେ କ'ଣ ଏଇ ଷ୍ଟିମ୍ ନେବାଟା ଆବଶ୍ୟକତା ଆପଣ କେତେ ଅନୁଭବ କରୁଛନ୍ତି? ଦେଖନ୍ତୁ, ନର୍ମାଲ ଲୋକ ଷ୍ଟିମ୍ ନେବ ସେଟା କୌଣସି ଜାଗାରେ ରେକମେଣ୍ଡେସନ ନାହିଁ। ସେ ଘରୁ ଯାଇକି କାମ କରି ଆସିଲେ ଆପଣ ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି ଯେ ଆପଣ ଘରକୁ ଆସିଲେ ଆପଣ ଯୋଉ ହ୍ୟାଣ୍ଡ ସାନିଟାଇଜେସନ ସେଟା କରିବେ, ପ୍ଲସ ମାସ୍କ କୁ ପ୍ରପର ଜାଗାରେ ରଖିବେ, ତାକୁ ଆପଣ ଯେମିତି ତାର ଡିଫରେଣ୍ଟ ଗାଇଡଲାଇନ ଅଛି, ମାସ୍କର ପ୍ରପର ଟ୍ରିଟମେଣ୍ଟ କରିବେ। ଆପଣ ଯଦି N95 ୟୁଜ୍ କରୁଛନ୍ତି, ଆପଣ ତାକୁ 5th day 5th ରିପିଟ କରିବାକୁ ଚାହୁଁଛନ୍ତି, ସେପରେଟ ବକ୍ସରେ ରଖିକି 5 ମାସ୍କ ଯେମିତି ପିନ୍ଧିବା ପାଇଁ କହୁଛନ୍ତି। ଡିସ୍ପୋଜେବୁଲ ସର୍ଜିକାଲ ମାସ୍କ ଅଛି ତ ତାକୁ ଡିସ୍ପୋଜ କରିବାର ଅଛି, କିଛି ଗୋଟେ ଜାଗାରେ 3 ରଖିକି ତାପରେ ତାକୁ ଡାଇରେକ୍ଟ ଆପଣ ଡଷ୍ଟବିନ୍ରେ ଯୋଉ ଆପଣ ଘରର ଡଷ୍ଟବିନ୍ରେ ବି ଡିସ୍କାର୍ଡ କରିପାରନ୍ତି ଆଫ୍ଟର 3 days 72 hours ରଖିଲା ପରେ ଗୋଟେ ଜାଗାରେ। ସେମିତି ଯୋଉ କପଡ଼ା ପିନ୍ଧିକି ଆସିଛନ୍ତି ପ୍ରିଫରେବଲି ସେମାନେ ସବୁ ଚେଞ୍ଜ କରିକି ବାହାରେ ଚେଞ୍ଜ କରିକି ଘରକୁ ଯାଆନ୍ତୁ, ଆଉ ଭଲ ପାଇଁ ହାତ ମୁହଁ ସବୁ ଧୋଇକି ତାପରେ ଆପଣ ଘରରେ ରୁହନ୍ତୁ। କିନ୍ତୁ ଷ୍ଟିମ୍ ନେବାର ରେଗୁଲାର ଏମିତି ରେକମେଣ୍ଡେସନ ନାହିଁ। ଆଉ ଡକ୍ଟର ନନ୍ଦ ଯୋଉଟା କହିଲେ ସେଟା ଫ୍ୟାକ୍ଟ, ଆପଣ ଷ୍ଟିମ୍ ନେଇକି କରୋନା ପକାଇକି ତାହାକୁ ବାମ୍ଫ ଆକାରରେ ଲୋକମାନେ ନେଉଛନ୍ତି, ଏହାର ମଧ୍ୟ କଣ କଣ ଫାଇଦା ରହୁଛି ଆପଣ ଭାବୁଛନ୍ତି କି ଡକ୍ଟର ଦେବତା? ନା ନା, ସେମ୍ ପ୍ଲେନ୍ ଷ୍ଟିମ୍ ମଚ୍ ବେଟର। କାହାର ଯଦି ମୁଁ କହିବି ଯାହାର ଏଲର୍ଜି କଣ୍ଡିସନ ଅଛି, ସେ ଯୋଉ ଡିଫରେଣ୍ଟ ମେଡିସିନ ପକେଇକି ବି ନଉଛନ୍ତି ସେଗୁଡାକ ଆହୁରି ଏଲର୍ଜି କ୍ରିଏଟ କରେ, ସ୍ପାଜମ୍ କରେ, ସେଥିପାଇଁ ପ୍ଲେନ୍ ଷ୍ଟିମ୍ ନିଅନ୍ତୁ ସେଥିରେ କିଛି ନାହିଁ। କିନ୍ତୁ ଏଇଟା ନୁହଁ ଯେ ସେଥିରେ କରୋନା ମରିଯିବ, କି ଯୋଉ ଲୋକ ବାହାରକୁ ଯାଉଛି ସୁସ୍ଥ ଲୋକ ଯଦି ସେ ବି ଷ୍ଟିମ୍ ନେବା ଦରକାର, ଏଥିପାଇଁ ଏଇଟା ରେକମେଣ୍ଡେଡ୍ ନାହିଁ। ସେମାନେ ନେଇପାରନ୍ତି ନ ନେଇପାରନ୍ତି, ତାଙ୍କ ପାଇଁ ରେକମେଣ୍ଡେସନ ନାହିଁ ଯେ ଆପଣ ଅଫିସରୁ ଫେରିବେ ନେବେ। ଆଜ୍ଞା, ନିଶ୍ଚିନ୍ତ ଭାବେ। ଡକ୍ଟର ନନ୍ଦ, ଆଉ ଗୋଟେ ପ୍ରଶ୍ନ ମୋର ରହିଛି ଯେ ଏ ପ୍ରଶ୍ନଟି ଜଣେ ଦର୍ଶକ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିଥିଲେ ଯେ କରୋନାର ଯାହା ବି ଭ୍ୟାକ୍ସିନ୍ ରହିଛି, ଭ୍ୟାକ୍ସିନ୍ ନେବା ପରେ କ'ଣ ସମସ୍ତଙ୍କ ଶରୀରରେ ଜ୍ୱର ହେବା ସ୍ୱାଭାବିକ ନା ଜ୍ୱର ନ ହେଲେ ଭ୍ୟାକ୍ସିନ୍ କାମ ଦେଉନି? ଯଦି ଜ୍ୱର ହେଉଛି ତାହେଲେ ଭ୍ୟାକ୍ସିନ୍ କାମ ଦେଉଛି, ଯଦି ଜ୍ୱର ନ ହେଉଛି ତେବେ କ'ଣ ଭ୍ୟାକ୍ସିନ୍ କାମ ଦେଉନି କି? ଏ ଜଣେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେ ଦର୍ଶକ ଆମକୁ ପଚାରିଥିଲେ, ଆପଣ କ'ଣ ଉତ୍ତର ଦେବେ ଏହାର, ବିଶ୍ୱଜିତ ନନ୍ଦ? ଡକ୍ଟର ନନ୍ଦ ଆପଣ ଶୁଣିପାରୁଛନ୍ତି? ବୋଧେ କି ଯାନ୍ତ୍ରିକ ତ୍ରୁଟି ରହିଛି। ଡକ୍ଟର ଦେବତା, ଏ ସମ୍ପର୍କରେ ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଜଣେ ବ୍ୟକ୍ତି ଆମକୁ ପଚାରିଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ, ଆମର ଜଣେ ଦର୍ଶକ ଆମକୁ ପଚାରିଛନ୍ତି ଯେ ଆଜ୍ଞା ଆଉ କ'ଣ ଆର କ'ଣ ଫ୍ୟାକ୍ଟ ଦେଖୁଛନ୍ତି ଆପଣ? ଦେଖନ୍ତୁ, ସେ ଫାର୍ଷ୍ଟ ହେଲା ତମେ ଛୋଟ ପିଲାଙ୍କୁ ବି ଡିପିଟି ଦଉ, ଆଜ୍ଞା, ସେଥିରେ ବି ଆମେ କହୁ କି ଜ୍ୱର ହେବାର ସମ୍ଭାବନା ଅଛି ଆଉ ଔଷଧ ଦିଆ ହୁଏ ଜ୍ୱର। ଏଇଟା ବି ସିମିଲାର ଗୋଟେ ଭ୍ୟାକ୍ସିନ, ଭ୍ୟାକ୍ସିନର ମାନେ ଡିଫରେଣ୍ଟ ସାଇଡ୍ ଇଫେକ୍ଟ ରହେ, ଲୋକାଲ ରିଆକ୍ସନ ହେଲା ଯୋଉଠି ଦେବେ ସେଇଠି ପେନ୍ ହବ, କାହା କାହାକୁ ଜ୍ୱର ହବ ସେଟା ସିଷ୍ଟମିକ ମାନିଫେଷ୍ଟେସନ କହନ୍ତି, ଯେ ଜ୍ୱର ହେଲା, ବଡି ଏକ ହେବା ମାନେ ଗୋଳା ବିନ୍ଧା ହେବା, ଏଇଗୁଡାକ ଦେଖା ହୁଏ। କିନ୍ତୁ ଏଇଟା ସମସ୍ତଙ୍କୁ ଦେଖା ହେବ ସେମିତି ନାହିଁ, ଆଉ କିଛି ଲୋକଙ୍କୁ ଦେଖା ହୁଏ। ଆଉ ଆଉ ସେକେଣ୍ଡ ହେଲା ଯେ ଏଇଟା ହେଲେ ଯାଇ ମୋର ଭ୍ୟାକ୍ସିନଟା କାମ କଲା ସେଇଟା ବି ନୁହଁ, ସମସ୍ତଙ୍କୁ ସେମ୍ ମାନେ ଭ୍ୟାକ୍ସିନର ଯୋଉ ଇଫେକ୍ଟସଟା ଇମିଡିଏଟ ଇଫେକ୍ଟ ଗୁଡାକ ଯୋଉ କହନ୍ତି ସେଟା ସମସ୍ତଙ୍କର ହୁଏନି, ଆଉ ନହେଲା ଏଇଟା ମାନେ ନୁହଁ ଯେ ତାକୁ ଭ୍ୟାକ୍ସିନଟା କାମ କରିନାହିଁ, ନହେଲେ ବି କାମ କରେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଆଉ ଏକ ପ୍ରଶ୍ନ ମଧ୍ୟ ମୋର ରହୁଛି ଯେ ଲୋକମାନଙ୍କର ଏହା ମଧ୍ୟ ଯେତେବେଳେ ଅଭିଯୋଗ ଆସୁଛି ଯେ ଯେତେବେଳେ ଆମକୁ ଟୀକା ଦିଆଯାଉଛି କଥାରେ ଅଛି ଯେ ଆମେ ଭାରତୀୟ ଟୀକା ନେବୁନୁ, ଆମେ ବିଦେଶୀ ଟୀକା ନେବୁ, ସ୍ପୁଟନିକ୍ ଭି ଟୀକା ନେବୁ, ଫାଇଜର୍ ଟୀକା ନେବୁ, ଏସବୁ ଟୀକା ଗୁଡ଼ିକ ଉପରେ ମଧ୍ୟ ବର୍ତ୍ତମାନ ଲୋକ ବେଶୀ ଆଶା ଦେଖାଉଛନ୍ତି। ଡକ୍ଟର ନନ୍ଦ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ଆପଣଙ୍କଠୁ ବର୍ତ୍ତମାନ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଯେ ଭାରତୀୟ ଟୀକା ଯାହା ବି ରହିଛି ତାହା ଲୋକମାନେ ନେଉଛନ୍ତି, ତାହା ସହିତ କ୍ଷମା କରିବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଆମ ସହିତ ବିଶ୍ୱଜିତ ନନ୍ଦଙ୍କର, କିଛି ଅଡ଼ିଓ ପ୍ରୋବ୍ଲେମ୍ ରହୁଛି, ତାନ୍ତ୍ରିକ ତ୍ରୁଟି ରହୁଛି। ଡକ୍ଟର ଦେବତା, ଏ ସମ୍ପର୍କରେ ଆପଣଙ୍କଠାରୁ ହିଁ ଜାଣିବା ପାଇଁ ଚାହିଁବୁ ଯେ ଭାରତୀୟ ଟୀକା ମଧ୍ୟ ଆମ ବଜାରରେ ବର୍ତ୍ତମାନ ଉପଲବ୍ଧ ରହିଛି, ତା ସହିତ ଲୋକମାନଙ୍କର ଏବେ ବି ଆଶା ରହିଛି ଯେତେବେଳେ ବିଦେଶୀ ଟୀକା ଆସିବ, ଫାଇଜର ଆସୁ ବା ସ୍ପୁଟନିକ୍ ଭି ଆସୁ, କାରଣ ଲୋକମାନଙ୍କର ଗୋଟିଏ ମେଣ୍ଟାଲରେ ଗୋଟିଏ କଥା ପଶୁଛି ଯେ ମୁଣ୍ଡକୁ ଆସୁଛି ଗୋଟିଏ କଥା ଯେ ଯେହେତୁ ଆମେରିକା ବର୍ତ୍ତମାନ ମାସ୍କ ଫ୍ରି ହୋଇଗଲାଣି ଏବଂ ଇରାନ ବର୍ତ୍ତମାନ ମାସ୍କ ଫ୍ରି ହୋଇଗଲାଣି, ସେହି ଅନୁପାତ ଯଦି ଆମେ ଦେଖିବା ଲୋକମାନଙ୍କର ବିଦେଶୀ ଟୀକା ଉପରେ ଟିକିଏ ଭରସା ଅଧିକ ବଢ଼ୁଛି। ଆପଣ ଏ ମାତ୍ରାରେ ଏ ସନ୍ଦର୍ଭରେ କ'ଣ କହିବେ? ନାଇଁ ଦେଖନ୍ତୁ, ବିଦେଶୀ ଟୀକା କ'ଣ, ଆପଣଙ୍କର କୋଭିସିଲ୍ଡ କ'ଣ ଇଣ୍ଡିଆନ୍ ଟୀକା, ସେଇଟା ଅକ୍ସଫୋର୍ଡ ୟୁନିଭର୍ସିଟି ସାଙ୍ଗରେ କୋଲାବୋରେସନ୍ ଦେଇଛି। ଅକ୍ସଫୋର୍ଡ କୋଉଠି ଅଛି? ସେଇଟା ୟୁକେରେ ଅଛି। ୟୁକେରେ ଏଇ ଟୀକା ବି ବହୁତ ପରିମାଣରେ ୟୁଜ୍ ହେଇଛି, ବହୁତ ସମସ୍ତଙ୍କୁ। କୋଭିସିଲ୍ଡ ଯୋଉଟା ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ କହୁଛନ୍ତି, ସେଇଠି ସେମାନେ COVID-19 ଭ୍ୟାକ୍ସିନ୍ ନାମରେ ଇଏ ନାଁରେ ସେଇଠି ଦିଆହଉଛି ସମସ୍ତଙ୍କୁ। ତ କୋଭିସିଲ୍ଡ ବି ଫରେନ୍ ଟୀକା, ଆଉ ଆମର ଦୁଇଟା ଯୋଉ ଭ୍ୟାକ୍ସିନ୍ଟା ଆମର ନିଜେ ତିଆରି କଲେ, ଇଣ୍ଡିଆରେ ତିଆରି କଲେ, ତାର ଏଫିକେସି ବି ଯୋଉ ଷ୍ଟାଟିଷ୍ଟିକ୍ଟା କହୁଛି 81%, ସେଟା କମ୍ ନୁହଁ। 81% ଏଫିକେସି ମାନେ ବହୁତ ବେଶୀ, ବାକି ଗୁଡାକ ଯୋଉଟା ଏମାନେ କ୍ଲେମ୍ କରୁଛନ୍ତି 90% ପ୍ଲସ୍। ଆମର କୋଭିସିଲ୍ଡ ବି ଏବେ ଆପଣ ଯଦି 8-12 ହପ୍ତା ଗ୍ୟାପ୍ରେ ଦେବେ ତାହେଲେ ବି ସେଥିରେ 90% ପ୍ଲସ୍ ଆସୁଛି ବୋଲି ଇମ୍ୟୁନିଟି ସେମାନେ କହିଛନ୍ତି। ସେଥିପାଇଁ ଆମେ ଦେଖନ୍ତୁ, ଏବେ ଯୋଉଟା ଏଭେଲେବୁଲ ଯଦି ଆପଣଙ୍କର ନା ଆସିଲାଣି ନେବା ପାଇଁ ଆପଣ ନିଶ୍ଚିତ ନିଅନ୍ତୁ। ଲେଟ୍ କଲେ ହେଇପାରେ, ଆପଣଙ୍କ ଏଇ ଭିତରେ ଇନଫେକ୍ସନଟା ହେଇଯିବ, ତାହେଲେ ଲାଭ କ'ଣ ହୁଏ? ଆଜ୍ଞା, ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଦୀପ ଦେବତା ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସା, ଏବଂ ଡକ୍ଟର ବିଶ୍ୱଜିତ ନନ୍ଦ ମଧ୍ୟ ଆମ ସହ ଯୋଡ଼ି ହୋଇଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବା ହେତୁ, ଏବଂ ଆମ ଦର୍ଶକମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିବା ହେତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।